नमस्कार महापंचायत स्वतंत्र अध्याय को स्वागत करुच्छे मुझे शांति भूषण आज महापंचायत प्रसंग रही जलबंदीर प्रतिवाद सहर से पंचायत बसुच्ची ये बसुच्चर में लोक अभोग जे बिना प्लान रे सहर कलेवर बढ़ुच्ची आम अच्छे जाजपुर व्यासनगर सहर से मुझे जो ठिया हो जगह मो आगे आपत देखुं पा रही ड्रेन समस्या ये लगि रही बर्षा दिन आंठुए आंठुए पा रास्ता रुए लोक अभोग जेहेतु ड्रेनेजर प्लान ठीक भाव में कराई से केवल यही जगह नुहे सहर विभिन्न जगह लोके जलबंदीर समस्या भोगुच्च वर्ष वर्ष धरिकी किंतु कथा हूँ 2009 मसीह कलिंगनगर डेवलपमेंट अथॉरिटी गठन होकर प्लान प्रस्तुत होता ड्रेनेज समस्या को जहाँ आम पाखे इनफर्मेसन अच्छी सहर व्यासनगर व्यास हूँ 35 किलोमीटर और पूरा रास्ता तो कथा आप हिसाब करेंगे 232 किलोमीटर रास्ता अच्छी किंतु ड्रेनेज मात्र 40 किलोमीटर से समस्या हो लोकों अभोग आज सहर लोके ये महापंचायत हिसाब करेंगे कहीं ये समस्या दूर हो पारे कौटी असुविधा रोचे आम आरंभ करवा कार्यक्रम आरंभ करा जो मैंने अतिथि अच्छे मुझे परिचय आपको दूसरी से पटर आरंभ करा आम विद्याधर महांती अच्छा कोरई संग्राम समितर सभापति पाखु दिलीप कुमार मल्लिक कांग्रेस सभापति व्यासनगर पाखु चंद्रशेखर पंडा अच्छा बीजेपी नेता पाखु महेश दल अच्छा जे बीजेडी साधारण संपादक एवं पाखु अच्छा सौमेन्द्र राउत पूर्वतन काउनसिलर पाखु चिंतामण पाढ़ी अच्छा वरिष्ठ सांबादिक आम आरंभ करवा प्रथम पूर्वतन काउनसिलर पाखु आरंभ करवा सहर कथा जेहेतु अच्छी आप प्रथम महापंचायत आरंभ करूँ जलबंदी समस्या जो अच्छी ये कहीं अच्छी कौ कौ जगार अच्छी आम जो जगह ठिया होचु आम देखु ये ड्रेनेज समस्या ये गोटे मराई नाली फिता मराई मैंने सियाड़क आज विपद ये कौन सब विपद थाए ना केवल बर्षा दिन आपणकर व्यासनगर सहरांचल 61 वर्ष पूरी गला आपणकर कार्य काउनसिल मैंने प्रस्ताव दिखती चेयरमैन मैंने आप्रुव करती एग्जीक्यूटिव अफिसर कार्य करती किंतु ताको प्लान आप्रुव करती इंजीनियर मैंने इंजीनियर मान भूल जो व्यासनगर सहर से प्लानिंग ड्रेन हो पारिना आपणकर 232 किलोमीटर रास्ता कथा जो आप कहले 40 किलोमीटर ड्रेन में केमिति परिमल व्यवस्था सुधार आसो सुधार कश्मीर काल आसपरना ना जो ड्रेन मध्यी से कहीं क्या सब लिंक करूना से दायी हूँ संपूर्ण पौर जंत्री मानकर अवहेलू ए प्रकार समस्या आई आज थी काउनसिलर मुझ 1992 मसीहार थी काउनसिलर अच्छा काउनसिल मीटिंग ए बाबद तो प्लान अप्रूवल काउनसिलर सब दुख जनाती समस्त काउनसिलर दुख जनाती किंतु काउनसिलर मान हाथ में आप्रूव करिवार क्षमता नाई पौर परिषद संविधान जो व्यवस्था करी भितर संपूर्ण क्षमता चेयरमैन करो चेयरमैन एग्जीक्यूटिव अफिसर एवं तांको पौर जंत्री एमाने तीन जन गोटे सरल रेखा न रहिले काम ठीक हो पारना व्यासनगर सरल रेखा रोना जदि रोते दीर्घ 60 वर्ष भितर ड्रेन कहीं क्या लिंक कले ना केमिटिया आपणकर आज ये सहर में लक्ष लोक बास कर प्रत्यक्ष परोक्ष भाव में जदिओ 2011 मसीह सेनसस हूँ 48,000 वर्तमान 70,000 आम अफिसीयली छुईवा कि नन अफिसीयली यहाँ लक्षे लक्ष लोकों दैनिक पा नित्य व्यवहार जिनस जो बर्ज्य वस्तु आकार से प्लां कहीं एबे कहतु कौ कौ जगार जल निष्कासन समस्या हो बर्षा दिन कौटी आपसुविधा भोगुच्च केवल यही जगह ना सहर विभिन्न जगह आपणकर सहर से 20 रेवेन्यू विलेज 47 बस्ती आप्रुव्ड बस्ती हूँ 32 सबू जगार 70% स्थान समस्या ये मूल दायदार होती पौर जंत्री मैंने इंजीनियर मानकर नेग्लीजेन्स जो आगे समस्या असुविधा होती मान्यवर प्रफुल्ल चंद्र घड़े जो अर्थमंत्री थे सी गोटे चेष्टा करते सहर से समस्या को दूरीभूत करने रोल्टा इंडिया को प्लान अप्रूव करने अवश्य रोल्टा इंडिया आसबी से प्रसंग को आसबी रोल्टा इंडिया कौन कला के पृष्ठार प्लान दे डिटेल्स अच्छी आम पाखे आम से विषय आलोचना करवा मुझे आसबी आप चंद्रशेखर बाबू भूल कहार रोचे जो सहरवासी दुर्दशा भोगुच्च भूल कहार आज्ञा कहले जंत्री मान भूल केवल जंत्री मान भूल काउनसिलर तो से बैठक करतीर प्लांटा आप्रुवाल कराए तापर कार्यकारी हुए असुविधा कौट होती कहीं पानी जमिक रोच आज पर्यटन काउनसिलर मान कंट्राक्टर को लेकर पुष्टिकरण अधिकांश जगार फल्टी ड्रेन सब दिखाई अच्छा 60,000 टाँचा स्लाब रुपये दि जाए टेंडर जोटा कि मैं ये लेवल म्युनिसिपैलिटी लेवल पास हो पार्टा करदी ताको जिते पैसा आसूँ 5 कोटी टाँचा 3 कोटी आसुँच बड़ कंट्राक्टर को प्लान कर
लसन टुब्रो कि एमती बड़ बड़ कंपानी को दिया हाँ तापर से प्लांट वे करते हूँ दीटा दीटा जिनस गोटेपट हूँ पूर्वपटे पूर्वपटे संतरा सेपटे पा जा खंडितर पाखे खरसुआर पास कर एपटर जो पा एपटे आम बेतवाहाली देकर बास सरोवर देकर गंडा ना देकर जोकड़िया जब तेणु से आमर सब जिते जगह ड्रेन या सब जाक अमुहा ड्रेन अच्छा कौन सी जगह जाए सरी अमुहा ड्रेन कला किए म्युनिसिपालिटी करछ आ के करछ म्युनिसिपालिटी कला जे तो प्लान तैयार हे गेथिबो अप्रूवल हेथिबो विदाउट एनी प्लान कोनोसी जगह के कोनोसी प्लान हे नै कोनोसी बिना प्लान ड्रेन सब सब अमुहा ड्रेन सब सब कोन ठेकेदार सब कोन ठेकेदार पछिया पई समस्त आपन जो कहउछ 60,000 लेखा सब करा आउछ केवल ठेकेदार को पछिया पई माने स्प्लिट टेंडर ये स्प्लिट टेंडर अच्छा सेटा को से माने ये केबेठु होउछ मूलर ही आसी आज पर्यंत से जो प्रपोजल दउछ के काउंसलर तो प्रपोजल ता दउछ हां ताको एग्जीक्यूट करउछ के हां जहाँ आज्ञा कहते से पूर्वतन काउनसिलर थे से कौन जे कहीं गोटे सरलरेखा रोना मैंने चेयरमैन काउनसिलर निर्वाही जंत्री ऑफिशियल माने कहीं गोटे सरलरेखा रोना एग्जीक्यूटिव ऑफिसर आसते ना हाँ जो एरिया रे काउनसिलर सी निजे एग्जीक्यूट करती हाँ तेणु काउनसिलर एवं कंट्राक्टर से जदि ठीक से काम करने न चाहिए तेल कौन एग्जीक्यूटिव ऑफिसर कौन चेयरमैन से काम कर एरिया काम कर अच्छा यहाँ मूल समस्या आज्ञा कांग्रेस नेता अच्छा सी कहतु आपत कहतु जे जो कथा ये बीजेपी नेता कहले पूर्वतन काउनसिलर कहले से आप एकमत अमुहा ड्रेन तैयारी होना प्लान किसी मात्र सत्यता अच्छी किंतु पौर प्रशासन जो एरिया भितर जे खाली पौर प्रशासन उपर दायित्व न्यस्त करवा ठीक नुह पौर आ मध्य पूर्त विभाग हूँ एक मुख्य जे राज्य सरकार अधीन अच्छी जिते बड़ बड़ रास्ता जा पौर परिषद भितर सबूगुड़ा हूँ पौर पूर्त विभाग अधीन पूर्त विभाग ड्रेन जदि ठीक भाव में न हो पौर परिषद काउनसिलर मान दे प्रस्ताव जो ड्रेन या वार्ड भितर घर को गोटे ना जाब कि मुख्य ड्रेन जो जल निष्कासन होगा व्यवस्था ता मुख्यतः पूर्त विभाग अधीन रोच बर्तमान पौर परिषद मैक्सीम दुर्दशा पूर्त विभाग अच्छा जहाँ इनफर्मेसन आम नौ 232 किलोमीटर अच्छी पूरा टोटाल रास्ता मात्र 40 किलोमीटर ड्रेन मान ड्रेन रेसीोटा जमी हवा कथा सेमती है सोरेज सिस्टम तो व्यासनगर पौर परिषद संपूर्ण भाव में फेर सोरेज सिस्टम ही ना आम कह मतलब दीर्घ 22 वर्ष बीजेडी शासन भितर एटी बीजेडी शासन सीधा सड़क भाव में 11 वर्ष कर निर्वाचित प्रतिनिधि मान आउ 3.5 वर्ष प्रशासक हाथ में रही ये नवीन पट्टनायक सरकार भितर किसी गोटे आखिदृशिया कम है कि किसी सिस्टमेटिक भाव में कार्य सिस्टमेटिक कम ठीक यार मुख्यतः कन्हैपुर अंचल भटिया अंचल और मुंडवाला अंचल ये समस्या मैक्सिमम तीन टा अंचल बेसी बहुत जल निष्कासन समस्या ठीक अच्छे विद्याधर बाबू कहे विद्याधर बाबू आप बूम दरकार हमने बोधे ठीक कहले हाँ प्रथम आज महापंचायत अर्गस टीवी तरफ हो महापंचायत शांतिभूषण बाबू और समस्त सांबादिक बंधुगण मोर जो प्रश्न बैठक सताला मसीह तत्कालीन चेयरमैन जी थे सेपटे पूर्वपटे गंडाना कुसुनपुर को पूरा ड्रेन करपटे लाइन एपटे जोकोड़िया को व्यास सरोवर दे ड्रेन करूत विभाग म्युनिसिपालिटी किसी पड़े ना अच्छा दैट इज द वैक्यूम बिटवीन म्युनिसिपालिटी एंड पूर्त विभाग ये कथा प्रशासन जो मैंने क्षमता थे ये दु जन को बसई कि रिमूव करवा हला ना जहाँ फल सहलवासी बर्तमान जलबंदी अच्छा टिके वर्षा ता माने आपण कहजो समन्वय रहलाने प्रथम रु पूर्त विभाग आ म्युनिसिपालिटी भितर पूर्त विभाग एवं आम म्युनिसिपालिटी रो जो डिपार्टमेंट अछि जो वर्स्ट डिपार्टमेंट देयर इज ए बिग वैक्यूम बिटवीन द टू डिपार्टमेंट अच्छा केबे प्लान प्रस्तुत हला जे शहर को सुंदर करिया पे ड्रेनेज भी ठीक भाबरे जीवा दरकार आमे गोटा केएनडीए अछि कलिंगनगर डेवलपमेंट अथॉरिटी आमे एथरे पैसा दउछु सब करुछु एटा आलिया पर्यंत लागि जे कलिंगनगर डेवलपमेंट अथॉरिटी तांगर किछि एडे रोल भी नाही अच्छा म्युनिसिपालिटी रे सोमेंद्र बाबू कहते मुझे धन्यवाद दौ सहमत दौर काउनसिलर मानवर काउनसिलर मान अच्छा काउनसिलर मान प्रस्ताव देवे बट द रेजुलेशन इज मेंटेन बाय द ऑनरेबल चेयरमैन से राति रे रेजुलेशन कर देबे तांको सैटिस्फाई काउनसिलर जहां कहंती काउनसिलर माने जहां बैठक रे कहंती सेटा रेजुलेशन होय ना मु जा दिए हुआ ना मु अनेक प्रस्ताव दे छी काउनसिलर जहां तो मेजॉरिटी थिवो सेटा होतिबो ना हां देखिबो रेजुलेशन अलग बाड़तिबो पुड़ी दुढ़ीकरण कहू दुढ़ीकरण कर दुढ़ीकरण में स्थान दि जाए ठीक अच्छे जी आप कही सारे मुझे बीजेपी नेता नहीं सारे पुणी साधारण लोक जी आज्ञा आपत ये आप शुणिले पूर्वतन काउनसिलर बीजेपी
ବିଜେପି କଂଗ୍ରେସ ଏବଂ କୋରେଇ ସଂଗ୍ରାମ ସମିତି ଯାହା ଯାହା ଅଭିଯୋଗ ଯାହା ଟିକେ ଆପଣ ପଏଣ୍ଟ ୱାଇଜ୍ କହିଦିଅନ୍ତୁ। ଆମେ ଗୋଟେ ଜିନିଷକୁ ଆଜି ଏଠି ବ୍ୟାସନଗର ସମସ୍ୟା ପାଇଁ ଆମେ ଏଠି ବସିଛୁ। ବାଦ ବିବାଦ ଭିତରେ ଯିବା ନାହିଁ, ବାଦ ବିବାଦ ଭିତରେ ଯଦି ଯିବା ତାହେଲେ ଆମେ ବି କହିବୁ ବିଜୁ ଜନତା ଦଳ ଦୁଇଥର କାଉନସିଲ ଥିଲା ବେଳେ ୟା ପୂର୍ବରୁ କଂଗ୍ରେସ କାଉନସିଲର ଥିଲା, କଂଗ୍ରେସ କାଉନସିଲର ଥିଲା, ସେତେବେଳେ ମଧ୍ୟ ଇଏ ସମସ୍ୟା ହଉଥିଲା। ଇଏ ସହର ଆଜି ଯାହା ଭୋଗୁଛି ପ୍ଲାନ୍ ହେଇନାହିଁ। ଅଧିକାଂଶ ଲୋକ ରହିଛନ୍ତି, ଅଧିକାଂଶ ଲୋକ ଏଠି ଘର ରହିଛନ୍ତି, ଯିଏ ଯୋଡ଼ି ପାଇଲା ଘର କଲା, ଜନସଂଖ୍ୟା ବଢ଼ିଲା। ସୌମେନ୍ଦ୍ର ବାବୁ କହିସାରିଛନ୍ତି, ମୁଁ ଆଉ ତ କହିବା କଥା ନୁହଁ। ଇଏ ଆମେ ଏବେ କ'ଣ କରିଛୁ, ଇଏ ସରକାର, ମୋ ସରକାର, ମୋ କାଉନସିଲ, ମୋ ମାନ୍ୟବର ବିଧାୟକ, ମୋ ଦଳର ନବୀନ ପଟ୍ଟନାୟକ, ଆମେ ବ୍ୟାସନଗର ପାଇଁ ଗୋଟେ ଭିଜନ ନେଇଛୁ। କ'ଣ ପାଣି ଯେଉଁ ପ୍ରକାର ଡ୍ରେନେଜ୍ ସମସ୍ୟା, ସେଥିପାଇଁ 1 କୋଟି ଟଙ୍କାର ଗୋଟେ ବିଡ୍ ଦାଖଲ ହେଇଛି। ବିଭିନ୍ନ କମ୍ପାନୀ କରିଥିଲେ, ପୁନେର ଗୋଟେ କମ୍ପାନୀ ବିଡ୍ ଦାଖଲ କରିଛନ୍ତି ସର୍ଭେ କରିବା ପାଇଁ। ଆଚ୍ଛା, ସେ ସର୍ଭେ ଚାଲିଛି, ଖୁବ୍ ଶୀଘ୍ର କାମ ସର୍ଭେ କାମ ସରିବ। ସର୍ଭେ କାମ ସରିଲା ପରେ ସବୁ ଡ୍ରେନ୍କୁ ଯେମିତି ସଂଯୋଗ କରାଯିବ, ଦରକାର ପଡ଼ିଲେ ସ୍ୱରେଜ ବୋର୍ଡ ସିଷ୍ଟମ ବି କରାଯିବ। ଇଏ ଜିନିଷ ଆଜିକାର ହେଇଛି, ଏ ସର୍ଭେ କଥା 1 କୋଟି ଟଙ୍କା ପଇସା ଆସିଯାଇଛି ଏବଂ କାମ ଚାଲୁଛି। ଆଚ୍ଛା, ମୁଁ ଟିକେ ଏଇଠୁ ଆପଣଙ୍କୁ ଅଟକାଉଛି। ଯେତେବେଳେ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଗଠନ ହେଲା, ସେତେବେଳେ ରୋଲ୍ଟା ଇଣ୍ଡିଆକୁ ଦିଆଯାଇଥିଲା ସର୍ଭେ ପାଇଁ କି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ, ସେତେବେଳେ 1 କୋଟି ଟଙ୍କା ଦିଆଯାଇଥିଲା। ଏବେ ଆପଣ କହୁଛନ୍ତି ପୁଣି 1 କୋଟି ଟଙ୍କା ଦେଇ ସର୍ଭେ ପାଇଁ କେବଳ, ସର୍ଭେ ପାଇଁକି 1 କୋଟି ଟଙ୍କା ନେଇଗଲା, ସର୍ଭେ ସେ କରି ରିପୋର୍ଟ ଦେଲା, କିନ୍ତୁ ସେ କ'ଣ ରିପୋର୍ଟ ଦେଲା ତାକୁ କାର୍ଯ୍ୟକାରୀ ହେଲା କି ନାହିଁ ସେ କଥା ଆପଣ ଜାଣିଛନ୍ତି? ଦେଖନ୍ତୁ, ବର୍ତ୍ତମାନର କଥା କହିବା, ବର୍ତ୍ତମାନର ବ୍ୟାସନଗର କଥା କହିବା, ଆଗରୁ କାହା ପାଇଁ କାହାକୁ ମୁଁ ତାଙ୍କୁ କହିବି, ସେ ମୋତେ କହିବେ, ସେ ଜିନିଷ ନାହିଁ। ଆଚ୍ଛା, ଅତୀତରେ ଯାହା ହେଇଯାଇଛି ହେଇଯାଇଛି, ସମସ୍ତେ ଆମେ ଭୋଗୁଛନ୍ତି। ବର୍ତ୍ତମାନ 1 କୋଟି ଟଙ୍କା ଆସିଛି ସର୍ଭେ କରିବା ପାଇଁ ଏବଂ ସର୍ଭେ କାମ ଚାଲିଛି। ଇଏ ଦଳ ଇଏ ସରକାର ଖାଲି ସାଇନ୍ ବୋର୍ଡ ସରକାର ନୁହଁ, ଭିତ୍ତିଭୂମି ଫୁଲମାଳ ଦେଇକି କରିବା ଦରକାର ନାହିଁ। ଇଏ ସରକାର ଆପଣମାନେ ଆଜି ଏଠି ଏଲାନ୍ କରୁଛୁ, 1 କୋଟି ଟଙ୍କା ଆସିଛି ସର୍ଭେ ପାଇଁ, ଖୁବ୍ ଶୀଘ୍ର ସର୍ଭେ ହବ ଏବଂ ସର୍ଭେ ସରିସାରିଲା ପରେ ଡ୍ରେନେଜ୍ ସିଷ୍ଟମ ଖୁବ୍ ଶୀଘ୍ର। ଠିକ୍ ଅଛି, ଆପଣ ସର୍ଟରେ କହିଦିଅନ୍ତୁ 22 ବର୍ଷ ଭିତରେ କ'ଣ ଡ୍ରେନେଜ୍ ବ୍ୟବସ୍ଥା ହେଇଛି? 22 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ନଥିଲା, ଯେତିକି ବର୍ଷ ହେଲା ମ୍ୟୁନିସିପାଲିଟି, ହଁ 10 ବର୍ଷ, 10 ବର୍ଷ ମ୍ୟୁନିସିପାଲିଟି ଯେମିତି କହିଲେ ବିଧାୟକ ବାବୁ କହିଲେ, କାଉନସିଲ ମାନେ ପ୍ରସ୍ତାବ ଦିଅନ୍ତି, ଚେୟାରମ୍ୟାନ୍ ଇଏ କରାନ୍ତି, ଇଞ୍ଜିନିୟର ମାନେ ତାକୁ ଆପ୍ରୁଭ୍ କରାନ୍ତି, ଏମିତି ଚାଲେ। କିନ୍ତୁ ବର୍ତ୍ତମାନ ମୋ ସରକାରରେ ବର୍ତ୍ତମାନ ମୁଁ ଯେହେତୁ କହୁଛି ବିଜୁ ଜନତା ଦଳ ତରଫରୁ 1 କୋଟି ଟଙ୍କା ଆସିଛି, ବର୍ତ୍ତମାନ ସର୍ଭେ ହବ, ସର୍ଭେ ହେଇକି ଡ୍ରେନେଜ୍ କାମ ଆରମ୍ଭ ହବ। ଯେତିକି ଦିନ ବିଜେଡି ହାତରେ ଥିଲା କାଉନସିଲ, ସେତିକି ଦିନରେ କିଛି ପ୍ଲାନ୍ ପ୍ରସ୍ତୁତ ହେଇନି କଥା ଆପଣ ମାନୁଛନ୍ତି ନା? ନା, କାହିଁକି ହେଇନି, ହେଇଛି କାହିଁକି, କୁହନ୍ତୁ ସାଧାରଣ ଲୋକ ଶୁଣିବେ। ସାଧାରଣ ଲୋକ ଏଥିପାଇଁ କୁହାଯାଉଛି, ବିଜୁ ଜନତା ଦଳ ସରକାର ଥିଲା, ଆକୁ ଆମେ ଡ୍ରେନ୍ କେମିତି କେଉଁଠି ହବ, କେଉଁଠି କାହା ସହିତ ଯୋଡ଼ାଯିବ, ଗୋଟେ ଡ୍ରେନ୍ ସଫା କଲା ବେଳକୁ ଆଉ ଗୋଟେ ଡ୍ରେନ୍ ଖୋଳା ହେଇଗଲାଣି, ଆଉ ଗୋଟେ ଡ୍ରେନ୍ ସଫା ବେଳକୁ ଲୋକ ପର୍ସନାଲ ବି ତାଙ୍କର ଡ୍ରେନ୍ ସମସ୍ୟା ଭୋଗୁଛନ୍ତି, ପାଣି ଭୋଗୁଛନ୍ତି, ନା ଇଏ ପାଇଁ ଆମେ ଦେଖିଲୁ ନା ଆକୁ ଜିନିଷ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଥିପାଇଁ ନାଇଁ, ଆପଣ ପ୍ରଥମରୁ କହିଲେ ଯେ ପ୍ଲାନ୍ ହେଇନି, ଆପଣ ପ୍ରଥମରୁ କହିଲେ ପ୍ଲାନ୍ ହେଇନି, ମୁଁ ତ ସେଇଆ ପଚାରୁଛି, ଯଦି ପ୍ଲାନ୍ ହେଇଛି କେଉଁଠି ହେଇଛି ଆପଣ କୁହନ୍ତୁ? ପ୍ଲାନ୍ ଅର୍ଥ ହେଉଛି, ମନେ କରନ୍ତୁ ମୁଁ ଗୋଟେ ଜାଗାରେ ଘର କଲି, ମୁଁ ଗୋଟେ ଘର କରିଦେଲି, ଏମିତି ବି ଦେଖିବେ ସହରରେ ବହୁତ ଜିନିଷ ଅଛି, ଘର କରିଦେଇକି ବିଲ ମଝିରେ ଘର କରିଦେଲି, ଘର କରିଦେଲା ପରେ ପଛରେ ଯାଇକି କେଏନ୍ଡିଏକୁ ମୁଁ ଆଦାୟ କରୁଛି, କେଏନ୍ଡିଏ ବ୍ୟାପୃତ ହେଉନି, ମୁଁ ମୋ ଘରର ପାଣି, ମୋର ଘରର ବର୍ଜ୍ୟବସ୍ତୁ ମୁଁ ମୋର ନେଇକି ରାସ୍ତାରେ ଚାଲିଥିଲି, ଜାମ ହେଲା ରାସ୍ତା, ସେଥିରେ ତ କାହାର ବ୍ୟକ୍ତିଗତ ନାହିଁ, ଏଥିପାଇଁ ଆମେ କାହାକୁ ଦାୟୀ କରିବା ନାହିଁ, ଲୋକ ଦାୟୀର ଅର୍ଥ ହେଉଛି ଯେଉଁମାନେ ଏଇ କାମ କରୁଛନ୍ତି ସେମାନେ ବି ଦାୟୀ, ଏବଂ ତା ସଙ୍ଗେ ସଙ୍ଗେ ଆମେ ମାନେ ସମସ୍ତ ରାଜନୈତିକ ଦଳ ଏଠି ବ୍ୟକ୍ତିଗତ କିଛି କିଛି କରିପାରିବନି। ସୀତା ବାବୁ କାଲ ଗୋଟେ ଘର କରିଦେଲେ, ସେ ଡ୍ରେନ୍ କରିଲା, ମୁଁ ଯାଇକି ତାକୁ କହିବି, ସେ ମୋ କଥା ନ ମାନିବି, ତ ମୁଁ କ'ଣ କରିବି? ଆଚ୍ଛା ଠିକ୍ ଅଛି, ମୁଁ ଆସିବି ବର୍ତ୍ତମାନ ଯେତେବେଳେ ମହାବାତ୍ୟା ଆସିଲା, ସାଇକ୍ଲୋନ, ସୁପର ସାଇକ୍ଲୋନ 1999 ମସିହାରେ, ତାପରେ ମୁଁ ଆଜି ଖୋଲା ଖୋଲି କହିବାକୁ ଚାହୁଁଛି, ମୋତେ କିଏ ଚ୍ୟାଲେଞ୍ଜ କରୁ, ମୋର ଆପତ୍ତି ନାହିଁ, ବ୍ୟାସନଗର ପୌର ପରିଷଦ ଦୁର୍ନୀତି ସ୍ପର୍ଶ କଲା। ଆଚ୍ଛା, 1999 ମହା ଦୁର୍ନୀତିରେ ବହୁତ ଯୋଜନା ଆଜି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆପଣ କାଉନସିଲ ରିଜୋଲ୍ୟୁସନ୍ ଦେଖିବେ, କାଉନସିଲର ଦେବେ ରାସ୍ତା ହେଉଛି ଡ୍ରେନ୍, କିନ୍ତୁ ସେଠି ରିଜୋଲ୍ୟୁସନ୍ରେ ବାହାରିବ ସଂଖ୍ୟାଧିକ ରାସ୍ତା, ଡ୍ରେନ୍ ବାହାରିବ ନାହିଁ। ତାର ମୂଳ କାରଣ ହେଉଛି ଠିକାଦାରମାନେ ଡ୍ରେନ୍ରେ PC ଅଧିକା ଦିଅନ୍ତି ନାହିଁ, ରାସ୍ତାରେ ଅଧିକା PC ଦିଅନ୍ତି, ସେଇଥିପାଇଁ ଏଠି ଅଧିକା ରାସ୍ତା କାମ ହୁଏ, 232 କିଲୋମିଟର ରାସ୍ତା ହେଲା 40 କିଲୋମିଟର। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଠିକ୍ ଅଛି, ଲୋକଙ୍କ ପାଖକୁ ଯିବା, ଜଣେ ଜଣେ କହିବେ, ଯେଉଁମାନେ ହାତ ଦେଖିବେ କହିବେ, ଆପଣ କହିବେ, ଠିକ୍ କୁହନ୍ତୁ। ବିଭିନ୍ନ ଦଳର ନେତା ତାଙ୍କର ମତାମତ ରଖିଲେ, ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଯାଜପୁର ପୌରପାଳିକାର ବିକାଶ ଯାଜପୁର ଜନପ୍ରତିନିଧିଙ୍କ ହାତରେ ଅଛି ନା ତାର ରିମୋଟ୍ କଣ୍ଟ୍ରୋଲଟା ଯାଜପୁର ଟାଉନରେ ଅଛି, ମୁଁ ସେଇଟା ପ୍ରଥମେ ଜାଣିବାକୁ ଚାହେଁ। କାହିଁକି ମାନେ କାହାଠୁ ଆପଣ ଉତ୍ତରଟା, କାହିଁକି ଯେଉଁ ଦଳର ନେତାମାନେ ଏଠି ଅଛନ୍ତି ସେମାନେ ଜାଣିବା ଦରକାର
ଯାଜପୁର ରୋଡ଼ର ବିକାଶର ପ୍ରଶାସନିକ ନିଷ୍ପତ୍ତି ସବୁ ଯାଜପୁର ଟାଉନ୍ରେ ନିଆଯାଏ। ଆଜି ଆପଣ ଯଦି କମ୍ପେୟାର କରି ଦେଖିବେ ଯାଜପୁର ଟାଉନ୍ରେ ଡେଭଲପମେଣ୍ଟ ଚାଲିଛି, ଯାଜପୁର ରୋଡ଼ ପୁରା ପାରାଲାଇଜ୍ଡ। ଏଠି ମ୍ୟୁନିସିପାଲିଟି ଅଫିସ୍ ଭିତରେ ପାଣି ପଶୁଛି, ମ୍ୟୁନିସିପାଲିଟି ଜଳ ନିଷ୍କାସନ କରିବ କ'ଣ? ମ୍ୟୁନିସିପାଲିଟି ଅଫିସ୍ ଭିତରେ ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ଦେଲା ସିଏ ଡଷ୍ଟବିନ୍ରେ, ସେ ଟଙ୍କା କୁଆଡ଼େ ଗଲା? କୌଣସି ଡେଭଲପମେଣ୍ଟ ନାହିଁ। ଏଠି କେଏନ୍ଡିଏର କାମ ହେଉଛି ଆମେ ଖାଲି ପ୍ଲାନ୍ ଆପ୍ରୁଭ୍ କରିବା, ପଇସା ଖାଇବା। ଯାହାର ମୁଖ୍ୟ ନିଜେ ହେଉଛନ୍ତି ଜିଲ୍ଲାପାଳ, ତାଙ୍କ ତତ୍ତ୍ୱାବଧାନରେ ଡେଭଲପମେଣ୍ଟଟା କରାଯାଏ। ଯାଜପୁର ରୋଡ଼ରେ ଜଳ ନିଷ୍କାସନର କଥା ଯଦି ଆପଣ କହିବେ ଏକ ମୁଖ୍ୟ ସମସ୍ୟା, ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ ଏମ୍ଏଲ୍ଏଙ୍କ ଚେୟାରମ୍ୟାନ୍ଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲି। ସିଏ ମଧ୍ୟ କହିଲେ ଆମେ ଦେଖିବୁ, ସମସ୍ତେ ଏମିତି କହିଯାଆନ୍ତି ଦେଖିବୁ, କିନ୍ତୁ କରିବାର କ୍ଷମତା ଏମାନଙ୍କର କିଛି ନଥାଏ। ଏତେ ଦିନ ଧରି ବିଜୁ ଜନତା ଦଳ କ୍ଷମତାକୁ ଆସିଲାଣି, ସେମାନେ କ'ଣ କରିଛନ୍ତି? ତାଙ୍କର ଆଚିଭମେଣ୍ଟ କ'ଣ ସେ କହିବେ? ଲୋକମାନଙ୍କ ପାଖରୁ ବିଜେଡି ନେତା ପ୍ରତିଶ୍ରୁତି ଦେଇ ଭୋଟ ନବା ଛଡ଼ା ସେମାନେ ଜାଣିଛନ୍ତି କ'ଣ? ତେଣୁକରି ମୋର ସନ୍ଦେହ ହେଉଛି ଯେ ଏ ପ୍ରକାର ଯେଉଁ ପ୍ରକାର ସମସ୍ୟା ହେଇଛି, ଏ ଜନମତ ନିଶ୍ଚିତ ଭାବରେ ପ୍ରକାଶ ପାଇବ ଏବଂ ଜଳ ଯେଉଁ ଲଗିଂ ହେଉଛି, ୱାଟର ଲଗିଂ ହେଉଛି ଯାଜପୁର ରୋଡ଼ରେ, ଏହାର ଗୋଟେ ନିଷ୍କାସନର ରାସ୍ତା ବାହାରିବ। କଥା ଏଇଠି ଜଣେ ସାଧାରଣ ଲୋକ କହୁଥିଲେ ଯେ ବ୍ୟାସନଗରର ବିକାଶ ରିମୋଟ ଆଉ କେଉଁଠି ଅଛି, ସେଇଥିପାଇଁ ଏଠି ବିକାଶ ହେଇପାରୁନି, ପ୍ଲାନ୍ରେ ସହର ଆଗକୁ ବଢ଼ୁନି, କେଉଁଠି ଅଟକିଛି, ରିମୋଟ କାହା ପାଖରେ ଅଛି, ଯେଉଁ ଲୋକ ଜାଣିଛନ୍ତି କହିବେ। ମୁଁ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଆଜ୍ଞା, ବ୍ୟାସନଗର ପୌର ପରିଷଦର ଜଣେ ସାଧାରଣ ନାଗରିକ। ମୋ ଆଗରେ ଆମର ରାଜନୈତିକ ନେତୃତ୍ୱ ମାନେ ବସିଛନ୍ତି, ମୁଁ ତାଙ୍କୁ ନମ୍ରତାର ସହିତ କହିବାକୁ ଚାହେଁ, ଆମର ଯେଉଁ ଜଳବନ୍ଦୀ ମୁଖ୍ୟତଃ ତିନୋଟି କାରଣ ପାଇଁ ଆମେ ଯାହା ବର୍ତ୍ତମାନ ଚିନ୍ତା କଲୁ, ତିନୋଟି କାରଣ ପାଇଁ ହେଉଛି। ଏକ, ପ୍ରଥମ ହେଉଛି ଗଣତନ୍ତ୍ରରେ ଦୃଢ଼ ନେତୃତ୍ୱର ଅଭାବ। ଆଚ୍ଛା, ଯେଉଁ କହୁଛନ୍ତି ନେତୃତ୍ୱ ମାନେ ଯେ ଇଞ୍ଜିନିୟର ଆଉ ଚେୟାରମ୍ୟାନ ଆଉ ଏକ୍ଜିକ୍ୟୁଟିଭ ଅଫିସର ଭିତରେ ତାଳମେଳ ରହିଲା ନାହିଁ, ଏଇଟା ଗଣତନ୍ତ୍ର ଶାସନ ଭାଇ। ତେଣୁ ଯଦି କାଉନସିଲର ସେମିତି ପାୱାରଫୁଲ, ଚେୟାରମ୍ୟାନ ପାୱାରଫୁଲ, ଇଞ୍ଜିନିୟର କିଏ, ଇଞ୍ଜିନିୟର କ'ଣ କରିବ? ତେଣୁ ଇଏ ହେଉଛି ପ୍ରଥମ। ଦ୍ୱିତୀୟରେ ହେଉଛି ସମନ୍ୱୟ, ଯେପରିକି ଆପଣ କହିଲେ ପୂର୍ତ୍ତ ବିଭାଗ ଆଉ ବ୍ୟାସନଗର ପୌର ପରିଷଦର, ଏହା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଦାୟିତ୍ୱ କାହାର, ସେ କଥା ବୁଝିବା ଦରକାର। ଆଉ ତୃତୀୟ ଆଉ ସବୁଠାରୁ ମୁଖ୍ୟ ପଏଣ୍ଟ ହେଉଛି ଜନସଚେତନତା। ଆପଣମାନେ ଯାଉଛନ୍ତି ରାସ୍ତା ଝାଡ଼ୁ ମାରୁଛନ୍ତି, ସେ ଯେଉଁମାନେ ଝାଡ଼ୁ ମାରୁଛନ୍ତି ସେ ଝାଡ଼ୁ ମାରିକି ସେ ନାଳରେ ପକାଇ ଦେଉଛନ୍ତି। ଆଚ୍ଛା, ଝାଡ଼ୁ ମାରି ଗୋଟେ ଗୋଟେ ଜାଗାର ଅଭାବ, ଯେଉଁମାନେ ସଫା କରୁଛନ୍ତି, ମୁଁ ଭାବୁଛି ସେ ଯେଉଁ 234 କିଲୋମିଟର ରୋଡ଼ ଅଛି, ସେ ରୋଡ଼କୁ ଖାଲି ଝାଡ଼ୁ ରୋଡ଼ ଉପରଟା ସଫା କରିଦେଉଛନ୍ତି, ତାକୁ ଠାଏ ଠାଏ ଗଦା କରିବା କଥା, ପଛରେ ଗାଡ଼ି ଆସିବ ସେଗୁଡ଼ାକୁ ନେଇଯିବା କଥା, କିନ୍ତୁ ଜରି ଫରି ଏସବୁ ସେ ଡ୍ରେନ୍କୁ ପକାଇ ଦେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଘାସ ଜରି ଧୂଳି ସବୁ ଡ୍ରେନ୍କୁ ପଶିଲା। ଆଉ ସାଧାରଣ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଡଷ୍ଟବିନ୍ ପ୍ରାୟ ବହୁତ କମ୍ ରଖିଛନ୍ତି, ସେ ଯେଉଁ ସ୍ଲାବ୍ର ଫାଙ୍କ ଅଛି, ସମସ୍ତଙ୍କ ପାଖରେ ଲୁହା ରଡ଼ ଅଛି, ସେଇଠି ଢାଳି ଦେବେ ଖେଞ୍ଚି ଖେଞ୍ଚି ଖେଞ୍ଚି, କି ତା ଭିତରେ କାରଣ ଯୋଗୁଁ ଜଳ ନିଷ୍କାସନ ହେଇପାରୁନି। ତିନୋଟି ଭାଇ ଯୋଉ କଥା କହୁଥିଲେ ଯେ ଆଉ ରିମୋଟ କାହା ପାଖରେ ଅଛି ସେଥିପାଇଁ ହେଇପାରୁନି ବୋଲି, ସେଟା ନେତୃତ୍ୱ ମାନେ ବିଚାର କରିବେ, ନେତୃତ୍ୱ କଥା। ଆମେ ସାଧାରଣ ନାଗରିକ ସେ ବିଷୟରେ ଆମେ ଯାଉନୁ, କିନ୍ତୁ ଆମେ ଯାହା ବୁଝୁଛୁ ସେହା କହିଲୁ। ଆଉ କିଏ କହିବେ? କିଏ ଦେଖନ୍ତୁ, ବ୍ୟାସନଗର ହେଉଛି ଆଜିର ଦିନରେ ସାରା ଓଡ଼ିଶାରେ ଗୋଟେ ଉନ୍ନତ ଧରଣର ଜାଗା, କିନ୍ତୁ ବାସ୍ତବିକ ତାହା ଖାଲି ଉନ୍ନତ ଧରଣର କାଗଜ କଲମରେ, କିନ୍ତୁ ଏଥିରେ କୌଣସି ବାସ୍ତବ ଅନୁସାରେ କୌଣସି ଉନ୍ନତି ନାହିଁ। କାରଣ ଏଠି ଯେତିକି ସବୁ ଜନପ୍ରତିନିଧି ପ୍ରତ୍ୟେକ ଦଳୀୟ ସର୍ବଦଳୀୟ ନେତୃବୃନ୍ଦ ବସୁଛନ୍ତି ଏବଂ ବୁଦ୍ଧିଜୀବୀ ବସୁଛନ୍ତି, ଏହା ହେଉଛି ଗୋଟେ ଦେଖାଣିଆ, ମୋ ମତରେ ଏଇଟା ଗୋଟେ ଦେଖାଣିଆ। କାହିଁକି ମାନେ ଏଇଠି ସମସ୍ତଙ୍କର ଗୋଟେ କୁମ୍ଭୀର କାନ୍ଦଣା, କୁମ୍ଭୀର ଯେଉଁ ଯାହାଦ୍ୱାରା କି ଆନ୍ତରିକତା ନାହିଁ। ଆଜି ଏଇଠି ଗୋଟେ ମହାମଞ୍ଚ ହେଉଛି, ମହାପଞ୍ଚାୟତ ହେଉଛି, ସମସ୍ତେ ଆସିଛନ୍ତି ବସୁଛନ୍ତି, କିଛି କହିଦେବା କହିଦେଇକିରି ପଳେଇବା, ଆମେ ଅମକ କରୁଛୁ ସମୟ କରୁଛୁ, କିନ୍ତୁ ମୁଁ ଯେଉଁ ଯେତିକି ବର୍ଷ ହେଲା ରହିଲିଣି ଯାହା ପରିଲକ୍ଷିତ କରୁଛି, ଏଠାରେ କୌଣସି ପ୍ରକାର ଉନ୍ନତି ଧରଣର କାର୍ଯ୍ୟ ହେଉନି। କାହିଁକି ନା ଏଥିରେ ସଂକଳ୍ପ ନାହିଁ, ଦୃଢ଼ତା ନାହିଁ, ଆଉ ନିଜ ଭିତରେ ପ୍ରତିବନ୍ଧତା ନାହିଁ। ଆଉ ଯେଉଁ ବୁଦ୍ଧିଜୀବୀ ଆମେ କହୁଛୁ, ବୁଦ୍ଧିଜୀବୀ ମହଲ, ଆମେ ବୁଦ୍ଧିଜୀବୀ ମହଲ ଖାଲି ଆମେ ଗୋଟେ ମାନେ ବନ୍ଦ ଦରୱାଜା ଭିତରେ ଆମେ ଗୋଟେ ଡିସ୍କସନ୍ କରୁଛୁ, କେତେ ଦିନ ଆସିକି ଆମେ ପ୍ରତିବାଦ କରିଛେ, କେତେ ଥର ପ୍ରତିବାଦ କରିଛେ, ଆଉ ପ୍ରତିବାଦର ମୂଲ୍ୟ ଆମେ କ'ଣ ନେଇଛେ? ତାର ଆଜିର ଦିନ ହେଲା ଟାର୍ଗେଟ୍ ଓରିଏଣ୍ଟେଡ଼, ଆମେ ଯେଉଁ ସଂକଳ୍ପ ନେବା ତାର ଫୁଲଫିଲ୍ ହେଲା ନା ନାହିଁ ସେଇଟା ଆମେ ଦେଖିବା। ଆଉ ଏଠି ତ ଯେଉଁ ଆମ ଜନପ୍ରତିନିଧି ରହିଛନ୍ତି, ଆମେ କାହାକୁ ଆକ୍ଷେପ କରିବାନି, ସମସ୍ତେ ଆକ୍ଚୁଆଲି ଯଦି ନିଜ ଭିତରେ ଯଦି ଦୃଢ଼ତା ସହିତ ଯଦି କାମ କରିଥାନ୍ତେ ସବୁ ଉନ୍ନତି ହେଇଥାନ୍ତା। ଆପଣ ଦେଖୁଛନ୍ତି ବ୍ରାଇଟ୍ ଏକ୍ଜାମ୍ପଲ୍, ଯେଉଁ ପରିପ୍ରେକ୍ଷୀରେ ଆପଣ ବସିଛନ୍ତି, ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଲୋକଲୋଚନ ସହିତ ପୁରା ଖୋଲା ଆକାଶ ତଳେ ବସିଛନ୍ତି, ଏଠୁ ଆପଣ ଜାଣିପାରୁଥିବେ ଯେ ବ୍ୟାସନଗର ପ୍ରକୃତରେ କେତେ ବିକଶିତ। ଏଠି ହେଉଛି ଦେଖନ୍ତୁ, ମୁଁ ଜାଣିବା ଭିତରେ ଏଠି ସଦାବେଳେ ମ୍ୟୁନିସିପାଲିଟି ଆସୁଛି, ମ୍ୟୁନିସିପାଲିଟି ହେଉଛି, କିନ୍ତୁ 2-3 ବର୍ଷ ଭିତରେ ଅନାସ୍ଥା ଖାଲି ଚାଲିଛି। ଆଚ୍ଛା, ଅନାସ୍ଥା ଯାହାଦ୍ୱାରା କି ଏଠି ଆମର ବିକଶିତ ହେଇପାରିବ, ଯେଉଁ ମେନ୍ ଇସ୍ୟୁ ହେଉଛି ଅନାସ୍ଥା। ଆପଣ ଦେଖନ୍ତୁ, ଆଉ 2 ବର୍ଷ ପରେ ବି ଅନାସ୍ଥା ଆସିବ, ଏଥିରେ ବିକଶିତ କାହାକୁ ପାଖକୁ ଗଲେ ଆମେ କମ୍ପ୍ଲେନ୍ ଦେଲେ ଅନାସ୍ଥା ଅଛି, ଆମେ କିଛି କରିପାରିବୁନି।
ତେଣୁ ଏଇସବୁ ଅନାସ୍ଥା ବିଷୟରେ ଚାଲିବା ବିକଶିତ ହେବ ସମାଧାନ ଆମେ ଏଇ ରାସ୍ତାରେ ଯାଉଛୁ, ଅନେକ ସ୍କୁଲ କଲେଜ ଛୁଆ ଯାଉଛନ୍ତି, କେତେ ଗାଁ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆପଣ କେତେ ଗାଁକୁ କନେକ୍ଟ କରୁଛି ଦେଖନ୍ତୁ ରାସ୍ତା, ବହୁତ ଲୋକ ଛୁଆ ଯାଉଛନ୍ତି ପଡୁଛନ୍ତି ସାଇକେଲରେ, ଲେଡିଜ୍ ଯାଉଛନ୍ତି ହସ୍ପିଟାଲ ରାସ୍ତାରେ ପଡୁଛନ୍ତି, ଆଲେକି ଦାୟିକେ ଆମ ଜନପ୍ରତିନିଧି ଆମ ଭିତରେ ସଂକଳ୍ପ। ଆଉ ଭାଇ ଯୋଉ କହିଲେ ଯୋଉ ଇଏ ଯାଜପୁର ଟାଉନ, ଯାଜପୁର ଟାଉନ କଥା ଛାଡ଼ନ୍ତୁ, ଆମେ ତ ଏଇଠି ଏକଜୁଟ ନାହିଁ, ଆମେ ଯଦି ଆଜି ଏକଜୁଟ ହେଇଥାନ୍ତେ ଏଇ ପରିସ୍ଥିତି ଆଜି ଦେଖା ଦେଇଥାନ୍ତେ କି, ଆମ ଭିତରେ ଏକତା ନାହିଁ, ଆଜି କଥା ହେଲେ ଆମେ ଏଇଟା କରିବା। ଆମର ତ ବହୁତ ଜନପ୍ରତିନିଧି ଏଇ ପାଖରେ ବସୁଛନ୍ତି ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, କ'ଣ କରୁଛନ୍ତି, କେବେ ଯାଇଛନ୍ତି R&Dକୁ, କେବେ ଯାଇକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଡାକିକିରି ଜାଗା ଦେଖାଇଛନ୍ତି, ଯଦି ସେ ଦେଖାଇ ପାରିବନି ତାହେଲେ କହିବାର ମୂଲ୍ୟ କ'ଣ, କହିବା କରିବା ଭିତରେ ବହୁତ ଆଗୁଟେ ବଢ଼ାନ୍ତୁ ଯେ ଭାଇ, ଯେତେ ଦିନ ପର୍ଯ୍ୟନ୍ତ ନିଜ ଭିତରେ ସଂକଳ୍ପ ନ ହୋଇଛି, ଦୃଢ଼ତା ନ ହୋଇଛି, ପ୍ରତିବାଦର ସ୍ୱର ଏକ ନ ହୋଇଛି, ଖୋଲା ଆକାଶ ତଳେ ଆସିକି ଆମେ ନ ବସିବା ସେ ପର୍ଯ୍ୟନ୍ତ ହେବ। ଠିକ୍ ଅଛି, ଟିକେ ଦିଅନ୍ତୁ ଭାଇ, ଆପଣ କୁହନ୍ତୁ ନେତୃତ୍ୱ ପାଖରେ ପ୍ରତିବଦ୍ଧତାର ଅଭାବ ନା ଲୋକେ ଆୱାର ହେଇକି ଏକାଠି ହେଇକି ଆହୁରି ତୀବ୍ର କରିବା ଦରକାର, କାହିଁକି ଆପଣମାନଙ୍କ ବିକାଶ ହେଇପାରୁନି? ଜଳ ନିଷ୍କାସନ ନ ହେବାର ମୁଖ୍ୟ କାରଣ ହେଲା ଆମର ପ୍ଲାନିଂ ନାହିଁ, ବହୁତ ଆଲୋଚନା ବି ହେଲାଣି। ତାପରେ ଆପଣ ଜାଣି ରଖିଥାନ୍ତୁ ଆଜିକା ଡେଟ୍ରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ଲାନିଂ ଯେଉଁ ଥିଲା ଆପଣ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ସବୁ ଜାଗାରେ ଥିଲା, ସେଟାକୁ ବର୍ତ୍ତମାନ ମ୍ୟୁନିସିପାଲିଟି ସହିତ ଆଟାଚମେଣ୍ଟ କରାଯାଇଛି, ଏବଂ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଆପଣ ଯେକୌଣସି ଘର କରିବେ ଆପଣଙ୍କର ପ୍ଲାନିଂ ପାଇଁ ଆପଣ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଯିବା ଆବଶ୍ୟକତା ନାହିଁ, ଆପଣ ଜାଣନ୍ତୁ। ତେଣୁ ସେ ପ୍ଲାନିଂ କାହିଁ କରିଛନ୍ତି ସରକାର? ସରକାର ଏଇଥିପାଇଁ କରିଛନ୍ତି ଯେଉଁ ଅନଅଥରାଇଜ୍ ଘର ହେଉଛି, ଅନଅଥରାଇଜ୍ ଘର ହେବା ଦ୍ୱାରା ସହରାଞ୍ଚଳରେ ଯେଉଁ ଡ୍ରେନେଜ୍ ସୁବିଧା ହେଉଛି, ପାଣି ବ୍ଲକେଜ୍ ହେଉଛି, ତା ପାଇଁ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ଏବଂ ସେଇ ଯୋଜନାରେ ଆଜି କଳିଙ୍ଗନଗର ଡେଭଲପମେଣ୍ଟ ଯେଉଁ ଦେଉଥିଲେ ଆପଣଙ୍କର ପ୍ଲାନିଂଟା, ସେ ପ୍ଲାନିଂ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର ଅଫିସ୍ ହେଇଛି, ଆପଣମାନେ କିଏ ଜାଣିଥିବେ ନଥିବେ ମୁଁ ଜାଣିନି, ତେଣୁ ଇଏ ଯେଉଁ ସ୍ୱତନ୍ତ୍ର ହେଇଛି ଏବଂ ଡ୍ରେନେଜ୍ ସିଷ୍ଟମ୍ ପାଇଁ ପୂର୍ବକୁ ଯିବା ନା ଚାଲିବା ଆଗକୁ? ଯଦି ପୂର୍ବକୁ ଯିବା ସମସ୍ୟା କଥା କହିବା, ଏଇ କହୁଥିଲେ ମୋ ଭାଇ, ମୋ ଗାଁର ଜଣେ ଭାଇ, ଆପଣଙ୍କର ଏଠି ସମସ୍ୟା ହେଉଛି କିଏ ଦେହକୁ ନେବେ କ'ଣ ମୁଁ ଜାଣିନି, ଏଠି କାଉନସିଲର ଯେଉଁ କାଉନସିଲର ନିର୍ବାଚିତ ହୋଇକି ଯାଉଥିଲେ ଆପଣ, ଆମେ ସମସ୍ତେ ପାଠ ପଢ଼ିଛନ୍ତି ଜାଣିଛନ୍ତି ଗଣତନ୍ତ୍ର ସିଷ୍ଟମ, ଏଠି ମ୍ୟୁନିସିପାଲିଟି ହେଉଛି ସ୍ୱୟଂ ଶାସିତ ବଡି, ସେମାନେ ଯାହା ଚାହିଁବେ କରିପାରିବେ। ତ ଏଠି ନ ହେବାର କାରଣ ହେଉଛି, ଏଠି ମୁଖ୍ୟ କଥା ହେଲା ଆମେ ଗୋଟେ କାଉନସିଲର ହୋଇଯିବା, କିଛି କାଉନସିଲର ମାନେ ଆପଣଙ୍କର କେତେ ମସିହା ପ୍ରାୟ ଖୁସି ଭାଇ ଫାଷ୍ଟ ଚେୟାରମ୍ୟାନ୍ ଯେଉଁ ଥିଲେ ସେଇଠୁ ଷ୍ଟାର୍ଟ ହେଇଛି ବେପାର, ମାନେ ଅନାସ୍ଥା ଆଣିବା, ତାଙ୍କୁ ହଇରାଣ କରିବା, କାମ କରେଇଦେବା ନାହିଁ, ଏଠି ବ୍ଲାକମେଲିଂ କରିବା, ଏଇ ରାସ୍ତାଟା ଫଲ୍ସ ବିଲ୍ କରିବ ତୁମେ ବାଧ୍ୟ, ଆପଣ ବି ଚେୟାରମ୍ୟାନ୍ ରହିନି ସେ ସିଟ୍ରେ କାମ କରିପାରିବେନି। ଏଠି କାମ କରିବା, ପ୍ରଗତି କରିବା କିଛି ନାହିଁ, ମାୟା ଭାଇ ଅଛନ୍ତି ମୁଁ କହୁଛି, କଂଗ୍ରେସରେ ବି ଚେୟାରମ୍ୟାନ୍ ବଢ଼ିଥିଲା, ତାଙ୍କୁ ବି ହଇରାଣ କରିବା ପାଇଁ ବି ଯୋଜନା ହେଇଥିଲା, ଏଠି ଖାଲି BJD କରାଯାଇନି କି କାହାକୁ କରାଯାଇନି, ପର୍ଟିକୁଲାର ନୁହେଁ, ସବୁ ସମୟରେ ଚେୟାରମ୍ୟାନ୍ ହେବ ମାନେ ତାକୁ ଗୋଟେ ଅନାସ୍ଥା କରି ଗୋଟେ ଯାତ୍ରା କରି ଗୋଟେ କେମିତି ପ୍ରଗତି ଦରକାର ନାହିଁ, ପ୍ରଗତି ଚୁଲିକି ଯାଉ, ଏଠି ପ୍ରଗତି ନୁହେଁ। ଫଲ୍ସ ବିଲ୍ ମାନେ କ'ଣ କ'ଣ କେମିତି କରିବି, ମୋ ପଇସାଟା ପକେଟରେ ଆସିଲେ ମୁଁ କେମିତି ଚଳିବି, ମୁଁ ଯାଇଛି କାଉନସିଲର ମୁଁ ଚଳିବି ନା, ମୁଁ ଆଜ୍ଞା ଜଣେ କାଉନସିଲର କହୁଥିଲେ, ମୁଁ ବି ଜଣେ କାଉନସିଲର 24 ନବନିର୍ବାଚିତ ହୋଇଛି। ଆଉ ଇଆଡ଼କୁ ଆସିବେ ଆପଣ, ଆପଣ ଯେଉଁ କଥା ମୋତେ ନା ଆପଣ ଯେଉଁ କହୁଥିଲେ ମହେଶ ଭାଇ ବି ବର୍ତ୍ତମାନ କହୁଥିଲେ ମୋ BJD ସାଧାରଣ ସମ୍ପାଦକ, ଆପଣ ମନେ ରଖନ୍ତୁ ପ୍ରଥମ କଥା ହେଉଛି ପ୍ଲାନିଂଟା ଏଠି ଅଛି, ଏବେ ପ୍ଲାନିଂରେ ହେବ ବୁଝିଲେ କି, ଦ୍ୱିତୀୟ କଥା ହେଉଛି ପ୍ଲାନିଂ କରିବା ପାଇଁ ପୁଣ୍ୟର ଗୋଟେ କମ୍ପାନୀ ଅଲରେଡି ଟେଣ୍ଡର ନେଇଯାଇଛି 20,000,000 ଟଙ୍କାରେ, ନୋଟ୍ କରନ୍ତୁ 400,000,000 ଟଙ୍କା ଡ୍ରେନେଜ୍ ସିଷ୍ଟମ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାସନ ମ୍ୟୁନିସିପାଲିଟିକୁ ଦେଉଛନ୍ତି, ତୁରନ୍ତ କାମ ଆରମ୍ଭ ହେବ ପ୍ଲାନିଂ ସରିଲା ପରେ, ଏଇଟା ବି ମନେ ରଖନ୍ତୁ। ଆଚ୍ଛା 400,000,000 ଆପ୍ରୁଭାଲ ହେଇଯାଇଛି, ସର୍ଭେ ଚାଲିଛି, ସର୍ଭେ ସରିଲା ପରେ ପଇସା ପହଞ୍ଚିବ, ଠିକ୍ ଅଛି, ଅଲରେଡି ପ୍ରସ୍ତାବ ଦିଆହେଇଛି, ତାପରେ ଆଉ କ'ଣ କୁହନ୍ତୁ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, ଦିଅନ୍ତୁ କୁହନ୍ତୁ। ବର୍ତ୍ତମାନ ଯିଏ କହୁଥିଲେ ସିଏ ହେଉଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନର କାଉନସିଲର, ଆଚ୍ଛା ସିଏ ନିଜେ ସ୍ୱୀକାର କରିଛନ୍ତି ଏଟାର ଫଲ୍ସ ବିଲ୍ ହୁଏ ବୋଲି, ପ୍ରଥମ କଥା ସିଏ ହେଉଛନ୍ତି ସରକାରୀ ଦଳର କାଉନସିଲର, ଦ୍ୱିତୀୟ କଥା ଏଠି ପୌର ପରିଷଦ ଗଠନ ହୁଏ ଭାଙ୍ଗିବା ପାଇଁ, ଆଚ୍ଛା ଯେଉଁଦିନ ତିଆରି ହୁଏ ତା ପରଦିନ ଭାଙ୍ଗିବା ପାଇଁ ପ୍ରସ୍ତୁତି ହୁଏ, ଏଠି ବିକାଶ ହେବ କ'ଣ? ଆଉ ଗୋଟେ କଥା, ଯେଉଁ ପୌର ପରିଷଦ ଏଠି ଗଠନ ହେଇଥିଲା, ମୁଁ କହୁନି କେଉଁ ଦଳ କଥା, କଂଗ୍ରେସ ହେଉ BJD ହେଉ, ଏଠି ବି କଂଗ୍ରେସ କରିଥିଲା ବଡି, ଏଠି BJD ମଧ୍ୟ ବଡି କରିଛି, ମୋତେ କୁହନ୍ତୁ କୌଣସି ଦିନ କେଉଁଦିନ ପ୍ରସ୍ତାବ ଗୃହୀତ ହୋଇଛି ଯେ ସମସ୍ତ କାଉନସିଲର ପ୍ରସ୍ତାବ ନେଇ ରାଜ୍ୟ ସରକାର ପାଖକୁ ଯାଇଛନ୍ତି?
କୌଣସି ବିଧାୟକ କୁହନ୍ତୁ ବିଧାନସଭାରେ ଉଠାଇଛନ୍ତି ବ୍ୟାସନଗର ଜଳବନ୍ଦୀ କଥା, କେଉଁଦିନ କୁହନ୍ତୁ କାହାର ସତ୍ସାହସ ନାହିଁ କହିବା ପାଇଁ, ସମସ୍ତେ ଏଠି କୁମ୍ଭୀର କାନ୍ଦରା କାନ୍ଦନ୍ତି ବ୍ୟାସନଗର ପାଇଁ, କାହାର ଆନ୍ତରିକତା ନାହିଁ ଏଠି ପୌର ପରିଷଦ ଗଠନ, ଏଠି ଧର ପ୍ଲାନ୍ଟା ଯେଉଁ ହେଉଛି ନନ୍ ପ୍ଲାନ୍ରେ କାମ ହେଇଛି, ପ୍ଲାନ୍ କରିବ କିଏ, ପୌରବଡ଼ି କରିବ, ତେଣୁ ପୌରବଡ଼ି ଏତେ ଚୁପଚାପ ବସେ କ'ଣ ପାଇଁ ନା, ଏଠି କାହାର ଆଉ ଗୋଟେ ସୁପର ପାୱାର ଏଠି କାମ ଦିଏ ସେମାନେ। ମୁଁ ମିଞ୍ଜୁର ଭାଇଙ୍କର କଥାକୁ ସମର୍ଥନ, ସେ ଯେଉଁ ଟାଉନ୍ କଥା କହିଲେ ମୁଁ ତାକୁ ସମର୍ଥନ କରୁନି, କିନ୍ତୁ ଆମର ତ ଜଣେ ଏମ୍ଏଲ୍ଏ ଅଛନ୍ତି ନା ନାହିଁ, ଆମର ତ ଜଣେ ବିଧାୟକ ଅଛନ୍ତି ନା ନାହିଁ, ସିଏ କୁହନ୍ତୁ ଦୁଇ ବର୍ଷ ବିତିଗଲାଣି ସିଏ କେଉଁଦିନ ବିଧାନସଭାରେ କହିଛନ୍ତି ବ୍ୟାସନଗର ଜଳବନ୍ଦୀ କଥା, କେଉଁଦିନ ପ୍ଲାନ୍ ଆପ୍ରୁଭ୍ କରିଛନ୍ତି, ପ୍ରସ୍ତାବ ଉଠାଇଛନ୍ତି, ଇଏ ତ ନୁହେଁ 50 ଲକ୍ଷ କୋଟି ଟଙ୍କାର କଥା, ଏଠି 100 କୋଟି ଟଙ୍କା ଦରକାର ବ୍ୟାସନଗର ପ୍ଲାନ୍କୁ ଆପ୍ରୁଭ୍ କରିବା ପାଇଁ, ତେଣୁ ମୁଁ ଚାହୁଁଛି 400 କୋଟିର ବ୍ୟବରାଦ ହେଇଛି, ଆପ୍ରୁଭାଲ ହେଇଯାଇଛି ବୋଲି କାଉନସିଲର ଆଜ୍ଞା ଆପ୍ରୁଭାଲ ଆଜ୍ଞା ଆମେ ସବୁବେଳେ ଶୁଣୁଛୁ, ଆପଣ ବି ଫେର ଆସି ମହାପଞ୍ଚାୟତ କରିବେ, ଫେର ସେ ଆପ୍ରୁଭାଲ କଥା କହିବେ, କିନ୍ତୁ ଏଠି କାମ କିଛି ହୁଏ ନା ଆଜ୍ଞା, ଏଠି ଆଜ୍ଞା ଏଠି କୌଣସି ଦଳ, ମୁଁ କହୁନି ଖାଲି ବିଜେଡ଼ି ବୋଲି, ଏଠି କଂଗ୍ରେସ ହଉ ବିଜେଡ଼ି ହଉ ବିଜୟ କୁମାର ଦଳ ଆନ୍ତର୍ଜାତିକ ବ୍ୟାସନଗର ଡେଭଲପ୍ କରିବା ପାଇଁ ସମସ୍ତେ କହୁଛନ୍ତି ଆଜ୍ଞା, ଆଜ୍ଞା ସମସ୍ତେ କହୁଛନ୍ତି କଳିଙ୍ଗନଗର ବ୍ୟାସନଗର ହେଉଛି ତାର ଦ୍ୱାରଦେଶ, କହିପାରିବେ ଏ ଯେଉଁ ବଡ଼ି ହେଇଛି ପୌର ପରିଷଦ ବଡ଼ି, ଦୁଇଟା ବଡ଼ି ଗଲାଣି ବିଜୁ ଜନତା ଦଳର, କହିପାରିବେ କେଉଁଦିନ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, ତାଙ୍କ ରାସ୍ତାଘାଟ ବନ୍ଦ କରିଦିଆ କଳିଙ୍ଗନଗର ଶିଳ୍ପାଞ୍ଚଳର ଗାଡ଼ି ଘୋଡ଼ାକୁ ନା, ଏଠି ହେଉଛି ଶାସକ ଦଳର ପ୍ରେମ, ଆମେ କରିଲେ ଆମକୁ ସୁକିନ୍ଦା ବିରୋଧ କରିବ, ଆମ ବିଧାୟକ କହିବେ ନା କରୋନା ଆମ ଦଳ ସେଠି ଅଛି, ଏଠି ଦଳଗତ ନୀତି ପାଇଁ ଆଜି ବ୍ୟାସନଗର ପଛକୁ ଯାଇଛି। ଆଉ କିଏ କହିବା ପାଇଁ ଚାହୁଁଥିଲେ ସମସ୍ତେ ଦେବି, ଆସିବି ଆପଣଙ୍କ ଦେବି, ବ୍ୟାସନଗର ସହର ବିକାଶ ହେବ ବିନାଶ କରିଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ, କାରଣ ଭାରତୀୟ ଜନତା ପାର୍ଟି କେଉଁଦିନ 61 ବର୍ଷ ଶାସନ ଭିତରେ ଆସିନାହାନ୍ତି, ତେଣୁ ବିଜେପି ଏଠି ଦୋଷାରୋପ କରିବା ଉଚିତ ନୁହଁ, ଏଠି ଯେଉଁ ପ୍ରକାର ସମସ୍ୟା ତିଆରି କରିଛନ୍ତି ସେଇ ଦୁଇ ଦଳ ସମସ୍ୟା ତିଆରି କରିଛନ୍ତି। ମୁଁ ଛୋଟିଆ କଥା କହୁଛି, ଯେଉଁ କଥା ଆପଣ କହିଲେ ଏଠି ପାଣି ଜମୁଛି, ପାଣି ଜମୁଛି ଏଠି ଏ ଏରିଆ ସାରା ପାଣି, ଏଇ ଗୋଶାଳା ପଡ଼ିଏ ପୋଖରୀରେ ପଡ଼ିକି ଏବେ ପାଣି ପାଉସୁଥିଲା, ଯାହାଫଳରେ ଏଇଟା ବନ୍ଦ କରିଦେଲା ପରେ ଏଠି ପାଣି ଜମିଛି, ଏଠି ନାନା ପ୍ରକାର ଅସୁବିଧା ହେଉଛନ୍ତି, ଏଠି ଏତିକି ପାଣି ନୁହେଁ, ଏଟା ରାସ୍ତାରେ ପୁରା ପାଣି ଚାଲେ, ଇଏ ହେଲା ଇଏ ଜଳବନ୍ଦୀ କଥା। ଦ୍ୱିତୀୟ କଥା ମୁଁ କହୁଛି, ଏଠି ଗୋଟେ ମେଡିକାଲ ଅଛି, ମେଡିକାଲ କଥା ଆସିବି, ମେଡିକାଲ ତେଣୁ ଏଇ ଯେଉଁ ପାଣି ସମସ୍ୟା ଯେଉଁ କଥା ଇଏ କଲେ, ଏଟା ହେଉଛି ପ୍ରଥମ ସେଠି ବନ୍ଦ କରିଦିଆଯାଇଛି, ଇଏ ବନ୍ଦ ପରେ ଆପଣଙ୍କର ଓମେନ୍ସ କଲେଜ ପାଖରେ ଗୋଟେ ପାଣି ବି ଯାଉଥିଲା, ସେକରେ ଗଲେ ବି ସେ ଲୋକ ଚାଷ କରୁଥିଲେ, ଅନେକ ଲୋକ ଚାଷ କରୁଥିଲେ, ଯେ କହିଲେ ଯେ ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି, ପ୍ଲାନ୍ ଆଜ୍ଞା 22 ବର୍ଷ ଧରି ପ୍ଲାନ୍ ହେଉଛି, 22 ବର୍ଷ ଧରି କଂଗ୍ରେସ ବିଜୁ ଜନତା ଦଳ ଶାସନ ନେଇକି ପ୍ଲାନ୍ କରୁଛନ୍ତି, ଏ ପ୍ଲାନ୍ ରେଲଟା ଇଣ୍ଡିଆ କରିଦେଲା ପରେ ଏଠି ବି ବନ୍ଦ କରିଦିଏ, ତାକୁ ଜବରଦସ୍ତ ପ୍ରେସରାଇଜ୍ କରି ବନ୍ଦ କରିଦିଏ, ଏବେ ଯେଉଁ ପ୍ଲାନ୍ ହେଉଛି ଇଏ ପ୍ଲାନ୍ ସିଏ ଯାହା କରିବେ ସିଏ ଯେଉଁଟା ତିଆରି କରିବେ ସିଏ ବି ଚକ ମାରିଦେବେ, ଇଏ ହେଉଛି ବିଜୁ ଜନତା ଦଳ। ଫଲ୍ସ ବିଲ୍ ହେଉଛି ବୋଲି ସେ ମାନିଲେ, ଫଲ୍ସ କଥା ସତ୍ୟ କଥା, ଫଲ୍ସଟା ହୁଏ ଯୋଉଟା କି ସେମାନେ ବାରମ୍ବାର ଏଠି ତାଙ୍କ ଦଳରେ ସିଏ ସବୁବେଳେ ଅନାସ୍ଥା ଆଣିଛନ୍ତି, ଅନାସ୍ଥା ଆଣିକି ସହରକୁ ବିକାଶ ବଦଳରେ ବିନାଶ କରିଛନ୍ତି, ସେଇ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ବିଜେପି ଦଳ କେବେ ଶାସନ। ଠିକ୍ ଅଛି ଠିକ୍ ଅଛି, ଭାଇମାନେ କହିଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି, ହଁ କୁହନ୍ତୁ। ଧନ୍ୟବାଦ ଦେଉଛି ଅର୍ଗସ୍ ଟିମ୍ କି, ଗୋଟେ କଥା କହିବି, ବିଗତ ଦିନରେ ଆମର ଗୋଟେ କାଉନସିଲିଂ ମିଟିଂ ଚାଲିଥିଲା, ମୁଁ ମଧ୍ୟ ବର୍ତ୍ତମାନ କାଉନସିଲର ଅଛି, ମାନ୍ୟବର ବିଧାୟକ ବ୍ୟାସନଗର ମ୍ୟୁନିସିପାଲିଟିର ଯେଉଁ ଏମ୍ଆଇ ଅଛନ୍ତି ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିଥିଲେ, କାହିଁକି କାର୍ଯ୍ୟ ବିଳମ୍ବ ହେଉଛି, ଟେଣ୍ଡର ପ୍ରକ୍ରିୟା କାହିଁକି ବିଳମ୍ବ ହେଉଛି, ଦୀର୍ଘ ଦିନର ଅବହେଳାର ଶିକାର ହୋଇଥିବା ବ୍ୟାସନଗର ମ୍ୟୁନିସିପାଲିଟି ଆଉ ଆଗାମୀ ଭବିଷ୍ୟତରେ ଅବହେଳା ନ ହେଉ, ଏ ଜଳବନ୍ଦୀରୁ ବ୍ୟାସନଗରବାସୀ ଆଶ୍ୱସ୍ତି ପାଆନ୍ତୁ। ମାନ୍ୟବର ବିଧାୟକ ବହୁ ବିଗିଡ଼ିଥିଲେ ଏବଂ ଗୋଟେ ଦିନର ଦରମା ମଧ୍ୟ ବନ୍ଦ କରିଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି, ଆଜି ମଧ୍ୟ ଆପଣ ଯଦି ଇନକ୍ୱାରି କରିବେ ତାର ବଳିଷ୍ଠ ପ୍ରମାଣ ଆପଣ ମ୍ୟୁନିସିପାଲିଟିରୁ ପାଇପାରିବେ, ଅଫିସରଙ୍କ ଗୋଟିଏ ଦିନ ଦରମା ବନ୍ଦ ନିଶ୍ଚିତ ଭାବରେ, ଏତିକି କାର୍ଯ୍ୟାନୁଷ୍ଠାନ ଆପଣ କହୁଛନ୍ତି ଯେ ଗୋଟିଏ ଅଫିସରର ଗୋଟିଏ ଦିନ ଦରମା ବନ୍ଦ ନିଶ୍ଚିତ ଭାବରେ, ସେ ତ ପ୍ରଥମ ଥର, ପ୍ରଥମ ଏଇ ଯେଉଁ ବୈଠକ ଚାଲିଥିଲା ଏଇ ବୈଠକରେ ବାରମ୍ବାର ବୈଠକ ଡାକିଛନ୍ତି ବିଧାୟକ, ଏଇ ଜଳବନ୍ଦୀକି ନେଇକି ଜଳ ସମସ୍ୟା ନେଇକି ବାରମ୍ବାର ବିଧାୟକ ମିଟିଂ ଡାକିଛନ୍ତି, ତ୍ୱରାନ୍ୱିତ କରୁଛନ୍ତି କାର୍ଯ୍ୟକୁ, ଆଶା ରଖିଛି ଭରସା ରଖିଛି ବିଜୁ ଜନତା ଦଳ ଆଗାମୀ 2 ବର୍ଷ ମଧ୍ୟରେ ବ୍ୟାସନଗର ମ୍ୟୁନିସିପାଲିଟି ହସିବ ଆଉ ସରସ ସୁନ୍ଦର ହେବ, ଇଏ ଆମର ଆଜ୍ଞା। ବିଧାୟକ ଏବେ ବୈଠକ ଡାକିବେ ସାରା, ଇଏ ଖାଲି ବ୍ୟାସନଗର ମ୍ୟୁନିସିପାଲିଟି କଥା ନୁହଁ, ସାରା କୋରେଇ ଅଞ୍ଚଳକୁ ଦେଖିବାକୁ ପଡ଼ୁଛି, ଆଗାମୀ ପୂର୍ବରୁ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟି ଆଜିର ଦେଖୁଛନ୍ତି ଏହା ପୁରୁଣା ବ୍ୟାସନଗର ମ୍ୟୁନିସିପାଲିଟି ନଥିଲା, ଏହା ଆଜି କଳିଙ୍ଗନଗର ହେଇଛି, ସେତେବେଳେ ଅଳ୍ପ ଲୋକଙ୍କୁ ନେଇ ଚାଲିଥିଲା, ଆଜି ଆବଶ୍ୟକତା ପଡ଼ିଛି, ଏ ପୁରୁଣା ତାର ସେଇ ଆବଶ୍ୟକତା ଆଜି ଯାହା ପଡ଼ୁଛି ଆବଶ୍ୟକତା, ତା ବିଗତ ଦିନରେ ତା ଆବଶ୍ୟକତା ନଥିଲା, ବାରମ୍ବାର ନେତୃତ୍ୱ ପରିବର୍ତ୍ତନ। ଆଉ ଗୋଟେ କଥା କହିବି, ଘରେ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ମଧ୍ୟ ଅନେକାଂଶରେ ବିକାଶକୁ ବାଧକ ସାଜିଛି। ଆଚ୍ଛା କହିଦିଅନ୍ତୁ, ଆପଣ କହିଦିଅନ୍ତୁ, କୁହନ୍ତୁ ଆପଣ।
ଆପଣ ଜାଣିଛନ୍ତି ଦୁଇ ତିନି ବର୍ଷ ଆମେ କରୋନା ଭୋଗିଲେ, କରୋନା ଆମକୁ ଅନେକ ବିକାଶକୁ ପଛକୁ ଠେଲି ଦେଲା। ବର୍ତ୍ତମାନ ଆମେ ଡେଭଲପମେଣ୍ଟ ବ୍ୟାସନଗର ଯେମିତି ସାନ ଭାଇ ଅଶୋକ କହିଲେ 8 କୋଟି ଟଙ୍କାର ଟାଉନ ହଲ ସରୋବର ବ୍ୟାସ ସରୋବର, ୟା ପୂର୍ବରୁ ଅନେକ ଦଳ ଶାସନରେ ଥିଲେ, ବ୍ୟାସ ସରୋବରକୁ କା ଆଖି ପଡ଼ୁନଥିଲା। ସିଏ ସୁକିନ୍ଦା ପଇସା ହଉ କୋରେଇ ପଇସା ହଉ ବିଜୁ ଜନତା ଦଳ ତୁଙ୍ଗ ନେତା ଏଠି ମୁଣ୍ଡ ଖେଳିକି ବ୍ୟାସନଗରରେ 64 କୋଟି ଟଙ୍କା ବ୍ୟାସ ସରୋବର ଖର୍ଚ୍ଚ କରୁଛନ୍ତି, ଜ୍ୱଳନ୍ତ ପ୍ରମାଣ ଅଛି। ଆଗରୁ ବ୍ୟାସ ସରୋବର ବ୍ୟାସ ସରୋବର ଆଗରୁ କେହି କିଛି ଧ୍ୟାନ ଦେଉନଥିଲେ, 64 କୋଟି ଟଙ୍କାର କାମ ଆଗେଇ ଚାଲେ। ତାପରେ ଜନ୍ନା ଛକଠାରୁ କନେଇପୁର, ଜନ୍ନା ଛକଠାରୁ କନେଇପୁର 4 ଲେନ୍ ହଉଛି, 10 କୋଟି ଟଙ୍କାର କାମ ଆଗେଇ ଚାଲିଛି, ତାକୁ ଆପଣମାନେ ଦେଖିପାରିବେ। ତାପରେ କଲ୍ୟାଣ ମଣ୍ଡପ, ଯେଉଁ କଲ୍ୟାଣ ମଣ୍ଡପ ଟିକେ ଡେରି ହେଇଛି ଆମେ ସ୍ୱୀକାର କରିଛୁ। କଲ୍ୟାଣ ସଂସ୍କୃତି ଭବନ, ସଂସ୍କୃତି ଭବନ ଯେଉଁ ପ୍ରକାର ହେଉଛି ବର୍ତ୍ତମାନ, କଲେକ୍ଟର ପ୍ରଶାସନ ବର୍ତ୍ତମାନ ସେଥିରେ 2 କୋଟି ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଆମର ସେଠି ଚାବି ପଡ଼ିଛି। ମୁଁ ସେଇଟା ଖବର ନେଉଥିଲି ଟିକେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଆପଣ ବି ତା ଗୁରୁତ୍ୱ ଦିଅନ୍ତୁ ମୋ ପ୍ରଶ୍ନର। ମୋ ସାନ ଭାଇ କାଉନସିଲର ଭାଇ କହିଲେ ଯେ ସର୍ଭେ ହେଉଛି 1 କୋଟି ଟଙ୍କା ସର୍ଭେ ପାଇଁ କହିଲି, ପ୍ରଥମେ ସର୍ଭେ ହେଇ ବଜେଟ୍ ହୁଏ ନା ଆଗତୁରା ବଜେଟ୍ ହେଇଯାଏ 400 କୋଟି ଟଙ୍କାର ବଜେଟ୍ ହେଇଯାଇଛି କହୁଛନ୍ତି, ପୁରା ଆପ୍ରୁଭାଲ ହେଇଯାଇଛି, ତାହେଲେ ସର୍ଭେ କାହିଁ ହେଉଛି? ଯଦି 400 ଯଦି ବଜେଟ୍, ମୋ କହିବା କଥା ଆପଣ ଭଳି ସଚେତନ ନାଗରିକ ହିଁ ପଚାରି ପାରିବେ ପ୍ରଶ୍ନ ସରକାର, ମୋ କହିବା କଥା ଯଦି ସର୍ଭେ ହେଲା ପରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପ୍ରୋଜେକ୍ଟରେ ପ୍ରଥମେ ସର୍ଭେ ହୁଏ ତାପରେ ବଜେଟ୍ ହୁଏ, କିନ୍ତୁ ଆଗ ଏଠି ଆଗ ବଜେଟ୍ ହେଉଛି ପଛରେ ସର୍ଭେ ହେଉଛି, ସେ କଥାର ସତ୍ୟତା କେତେ ମୁଁ କ'ଣ କହିବି, ମାନେ ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ଗ୍ରହଣ କରିବେ ମୋ କଥା, ଯିଏ କହିଛନ୍ତି କାଉନସିଲର ଭାଇ ସେଇ ତ ଉତ୍ତର ଦେବେ ନା। ଆପଣଙ୍କର ସର୍ଭେଟା ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିରେ, ଆପଣମାନେ ଜାଣିଥାନ୍ତୁ ସର୍ଭେଟା ଏଇଠି ହେଉଛି, ପଇସାଟା ଓଡ଼ିଶା ସରକାର ଦେଇଛନ୍ତି, ପ୍ରଥମ ଫେଜ୍ରେ 400 କୋଟି ଟଙ୍କା ଆସିଛି, ବର୍ତ୍ତମାନ ସର୍ଭେ ହେଇ କାମ ଚାଲିବ, ପୁଣି ଦ୍ୱିତୀୟ ଫେଜ୍ରେ ପଇସା ଆସିବ, ଏଇଟା ଆପଣମାନଙ୍କ ଜ୍ଞାତ ସ୍ତରରେ ଜଣାଉଛି। ସେ ଭାଇ ତ ସେୟା ପଚାରୁଛନ୍ତି, ଯଦି ଟିକେ ନାଇଁ ଭାଇ ଯୋଉ କଥା ପଚାରିଲେ ସର୍ଭେ ଯଦି ପ୍ରତ୍ୟାଖ୍ୟାନ ହେଇଗଲା, ସର୍ଭେ ରିପୋର୍ଟ ଆକ୍ସେପ୍ଟ ହେଲାନି ସରକାର, କାମ କରିବାର ଶୁଣନ୍ତୁ ଇଣ୍ଡିଆରେ ଏଇଥିପାଇଁ ହେଲା, ଶୁଣନ୍ତୁ ଶୁଣନ୍ତୁ ମୁଁ କହୁଛି ଏଠି କାଉନସିଲ ଶୁଣନ୍ତୁ ବଡିଟା ଜିତିଗଲା ପରେ ଏଠି ଆଉ ଦଳ ଦେଖାଯାଏ ନାହିଁ, ଏଠି ଗୋଟେ ଦଳ ରୁହନ୍ତି ଆମେ ଅନାସ୍ଥା କରିବୁ, ଜଣେ ଆସ୍ଥା କରିବୁ, ପଇସା ଖାଇମୁ, କାମ କରେଇ ଦେବୁନୁ, ଏଇ ଜିନିଷଟା ଏଠି ଚାଲେ, ଏଠି ଆଉ ସେ ଜିନିଷ ଚାଲିବନି। ଆଚ୍ଛା ଟିକେ ଟିକେ ଭାଇ କହିସାରନ୍ତୁ, ଗୋଟେ ଗୋଟେ ମିନିଟ୍, କ'ଣ କହୁଥିଲେ ଆପଣ? ଗୋଟେ ସଫା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ମହାପଞ୍ଚାୟତର ଆଙ୍କର ଆମେ, ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ରୋଲଟା ଇଣ୍ଡିଆ ଆଜ୍ଞା ଏଠି ସର୍ଭେ କରିଥିଲା, ଯେଉଁଟାକି ଅର୍ଥମନ୍ତ୍ରୀ ତତ୍କାଳୀନ ଅର୍ଥମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଏଠି ରୋଲଟା ଇଣ୍ଡିଆ ସର୍ଭେ କରିଥିଲା। ରୋଲଟା ଇଣ୍ଡିଆ ସର୍ଭେର ତା ଭିତର କଥା ମୁଁ ଆପଣଙ୍କୁ କହୁଛି, ରୋଲଟା ଇଣ୍ଡିଆ ଯେଉଁ ସର୍ଭେ କରିଥିଲା ଡ୍ରେନେଜ୍ ଠୁ ନେଇକି ଟାଉନ୍ ପ୍ଲାନିଂ ଟୋଟାଲ ବ୍ୟାସନଗର ସହରର କୁ ଏକ ମଡେଲ ସହର ଭାବେ କରିବା ପାଇଁ କରାହେଇଥିଲା, ଯେଉଁଟାକି ପ୍ରଫୁଲ୍ଲ ଅଢ଼େଇ ତାଙ୍କ ଭାଷଣରେ ବାରମ୍ବାର କହିଛନ୍ତି। ପରବର୍ତ୍ତୀ କାଳରେ କାହିଁକି ରୋଲଟା ଇଣ୍ଡିଆ ସର୍ଭେକୁ ବନ୍ଦ କରାଗଲା? ରୋଲଟା ଇଣ୍ଡିଆ ଯେଉଁ ସର୍ଭେ ଦେଇଥିଲା ତାକୁ ରିଜେକ୍ଟ କଲା କିଏ? ସେଇଥିପାଇଁ ଆପଣ ମନେ ପ୍ରଶ୍ନ ଏବେ ଯଦି ଟଙ୍କା ଯୋଉ ଦିଆହେଇଛି ଏଟାକୁ ରାଜ୍ୟ ସରକାର ଗଛ ଲଗେଇ ଯେ ଝଡି ଯାଉଛି, ଇଟ୍ ଇଜ୍ ଦ ମନି ଅଫ୍ ଏକ୍ସଚେକର୍ସ। ଆପଣ ଏବେ ବି କହୁଥିଲେ ଯେ ଅନାସ୍ଥା ହଉଛି, ଯୋଉ ବିଜେଡି ବିରୁଦ୍ଧରେ ବିଜେଡି ଅନାସ୍ଥା କରୁଛି ଆଜ୍ଞା, ସେଇଥିପାଇଁ ବିକାଶ ହେଇପାରୁନି, ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ଯେ ଅନାସ୍ଥା ଆସିକି ବିକାଶ ବାଟରେ ବାଧା ସୃଷ୍ଟି କରାଯାଉଛି, ଅନାସ୍ଥା ନୁହେଁ ୱିଲ୍ ପାୱାର ମଧ୍ୟ, ଯୋଉ କଥା ମୋ ସାନ ଭାଇ କାଉନସିଲର କହିଲେ ଯେ ବିରୋଧୀ ଦଳର ଭୂମିକା କ'ଣ, ବିରୋଧୀ ଦଳର କ'ଣ ଭୂମିକା କରିଛି, ମାୟାଧର ବାବୁ କଂଗ୍ରେସର ସଭାପତି ଅଛନ୍ତି, ବିଜେପିର ନେତୃତ୍ୱ ବୃନ୍ଦ ଅଛନ୍ତି, କ'ଣ ଆନ୍ଦୋଳନ କରିଛନ୍ତି, କ'ଣ ଡକ୍ୟୁମେଣ୍ଟାରୀ, ଗୋଟିଏ କୋଟି ଟଙ୍କା ଯୋଉ ଆସିଛି ସର୍ଭେ ପାଇଁ, ଇଏ କେବେ ସର୍ଭେ ସରିବ, ଆଉ କେବେ ବ୍ୟାସନଗରବାସୀ ଏ ଯୋଉ ଡ୍ରେନେଜ୍ର ଅବ୍ୟବସ୍ଥା ରହିଛି, ଯୋଉ ମେଡିକାଲ ପାଣି ଆସିକି ଆମ ଗୋଡ ଘା ସବୁ ହଉଛି, ଏସବୁ ଜିନିଷରୁ କେବେ ମୁକ୍ତି ପାଇବେ? ଆଉ ଦ୍ୱିତୀୟ କ୍ୱେଶ୍ଚନ, ଯୋଉ ବ୍ୟାସନଗର ଯୋଉ ଆମର ବ୍ୟାସ ସରୋବର ଉପରେ ଆସିଲା, ଯେ ବ୍ୟାସ ସରୋବରକୁ ପ୍ରଥମେ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଁ ପ୍ରଥମେ ତତ୍କାଳୀନ ମନ୍ତ୍ରୀ ଶର୍ତ ରାଉତ ସେତେବେଳେ ବୋଧହୁଏ କରାଇଥିଲେ, କିନ୍ତୁ ସେଇଟା ବିଜେଡି ସେତେବେଳେ ନଥିଲା, ସେଇଟା ପ୍ରଥମେ କଂଗ୍ରେସ, ସେଇଟା
ହଁ ସେଇଟା ସର୍ତ୍ତ ରାଉତ କରାଇଥିଲେ ଆଜି ଆଜି ଏଇ ଜିନିଷଟା ମୁଁ ସମସ୍ତଙ୍କୁ କହିବି ଏଇଟା ସମସ୍ତେ ତ ଅଛନ୍ତି ମୁଁ ତ କହିବି କହିବି ହଁ ଠିକ୍ ଅଛି ଆଉ ଯେଉଁମାନେ କହିଲେ ସମସ୍ତେ କହିବେ ଟିକେ ଆପଣ ଅଧା ଅଧାରୁ ଏଥିପାଇଁ ଅଟକେଇଥିଲି ଆପଣ ଟିକେ ଗଣି ଦିଅନ୍ତୁ 1, 2, 3, 4, 5, 10 ଆପଣ ସୁଯୋଗ ଅଛି 10 କାମ କୁହନ୍ତୁ ଯେଉଁ କାମ ଆପଣଙ୍କ ବିଜେଡ଼ି କରିଛି 10 ଭିତରେ କରିଛି ବିକାଶ କାମ କରିଛି ଆପଣ ଟିକେ ଗଣି ଦିଅନ୍ତୁ ହିସାବ ଦେଇଦିଅନ୍ତୁ ଯେ ଟିକେ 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 ନାଇଁ ମୋତେ ଯେ ହିସାବ ଦେଇଦିଅନ୍ତୁ ସାଧାରଣ ଲୋକ ଶୁଣିବେ ସମସ୍ତେ ଶୁଣିବେ ଯେ କେତେ କୋଟି ଖର୍ଚ୍ଚ ହୋଇଛି ବିକାଶ କାମରେ କେତେ କୋଟି ଖର୍ଚ୍ଚ ହଁ କହିଦିଅନ୍ତୁ ଗଣି ଦିଅନ୍ତୁ ବର୍ତ୍ତମାନ ଆମର ଶ୍ମଶାନ ପାଇଁ 1 କୋଟି ଟଙ୍କା ସ୍ମାର୍ଟ ପାର୍କ ପାଇଁ 1 କୋଟି ଟଙ୍କା ଧଳା ପୋଖରୀରେ ପାର୍କ ହବ 77 ଲକ୍ଷ ଟଙ୍କା ଆପଣଙ୍କ ରତ୍ନା ପୋଖରୀ ଠୁ ଷ୍ଟାଡିୟମ ଫେରକୋଳମ୍ ପର୍ଯ୍ୟନ୍ତ ରାସ୍ତା ଯାଉଛି ଯୋଉଟାକୁ ଅବହେଳିତ ହୋଇ ପଡିଥିଲା ରତ୍ନା ପୋଖରୀରୁ ଇଏ 1 କୋଟି 20 ଲକ୍ଷ ଟଙ୍କା ଏବଂ ଇଣ୍ଡୋର ଷ୍ଟାଡିୟମ ତିଆରି ହେଉଛି ଆପଣଙ୍କ ସାମ୍ନାରେ 10 କୋଟି ଟଙ୍କା ଏବଂ ତାର 60% କାମ ସରୁ ସରୁ ଷ୍ଟାଡିୟମ ପୁରା ଗୋଟେ ବଡ଼ ଷ୍ଟାଡିୟମ ହବ ବିଜୁ ଜନତା ଦଳ ଯିଏ ଏବେ ହେବ ବୋଲି ତାପରେ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ ପରେ ଆପଣଙ୍କର ଗୋଟେ ରିଙ୍ଗ ରୋଡ଼ ବାହାରୁଛି ଡନ୍ନା ଛକଠାରୁ ଏପଟେ ଝାଟିଆ ସାହି ଦଳା ଝାଟିଆ ସାହି କୋପଟା ହେଇକି ବାହାରିବ ରିଙ୍ଗ ରୋଡ଼ ମିଲିତାଳି ଛକରେ ଲାଗିବ ମିଲିତାଳି ଛକରେ ରିଙ୍ଗ ରୋଡ଼ ହବ ଇଏ ପ୍ରସ୍ତାବ ମଧ୍ୟ ଯାଇଛି ଇଏ ଏଥିପାଇଁ ପଇସା ଆସୁଛି ଦ୍ୱିତୀୟ କଥା ଇଏ ଖାଲି ଆମେ ଗୋଟେ ପଲିଟିକାଲି ଦୃଷ୍ଟିରୁ କହିବା ନାହିଁ ଇଏ ଜିନିଷ ପରେ ଆପଣଙ୍କର ମାଷ୍ଟର ପ୍ଲାନ୍ ପାଇଁ ତ ଇଏ ଗଲା ଏଣ୍ଡିଂ ଜୋନ୍ ହେଉଛି ଚୋର୍ଦ୍ଧାରେ 1 କୋଟି 60 ଲକ୍ଷ ଟଙ୍କା ଧଳା ଛକ 65 ଲକ୍ଷ ଟଙ୍କା ଆମର ଏଇ ଘୋଷଣା ଛକ ପାଇଁ 25 ଲକ୍ଷ ଟଙ୍କା ଆପ୍ରୁଭାଲ ହେଇଯାଇଛି ଇଏ ସବୁ ଆପ୍ରୁଭାଲ ହେଇଯାଇଛି ଆପଣ ଯାହା ଯାହା କହିଲେ ବିଜେଡିର ବହୁତ ଡେଭଲପମେଣ୍ଟ ଦେଖିଛନ୍ତି ଏତେ ଡେଭଲପମେଣ୍ଟ ଦେଖନ୍ତୁ କହିବାକୁ ୱାର୍ଡ ହିଁ ନାହିଁ କିନ୍ତୁ ଆପଣ ଦେଖନ୍ତୁ ଏଇ ଯୋଉ ଡେଭଲପମେଣ୍ଟ ହେଇଛି ବିଜେଡି ବାଲା ବିଜେଡି ଉପରେ ଆରୋପ କରୁଛନ୍ତି ଯେ କି ଫଲ୍ସ ବିଲ୍ସ କରାହେଇକି ଏ ପଇସାକୁ କେତେ ବାଟ ଗଲା ନାରୀ କେତେ ଉପରକୁ ଗଲା ଚିତା ଯୋଜନା ମ୍ୟାଜିକ ଚେୟାର ଯୋଜନା ଏଇସବୁ ହେଇଛି ଆଉ କାନ୍ଥ ବାଡ଼ରେ ହରିଣ ବିଲୁଆ ଠେକୁଆ କି ସୌନ୍ଦର୍ଯ୍ୟକରଣ ହେଇଛି ଆଜ୍ଞା କିଏ କହିଲା ବିଜୁ ଜନତା ଦଳ ଯୋଉ ହିସାବ ଦେଲେ ମହେଶ ବାବୁ ଯୋଉ ହିସାବ ଦେଲେ 10 ବର୍ଷର ହିସାବ ଦେଲେ ବର୍ଷ ବର୍ଷର ପ୍ଲାନିଂର ହିସାବ ଦେଲେ କେତେ ଖସଡ଼ା କରିଛନ୍ତି ତାର ହିସାବ ଦେଲେ ମୁଁ ତାର ସ୍ପଷ୍ଟୀକରଣ ମାଗୁଛି କ'ଣ ସନ୍ଦେହ ହେଉଛି ଇଏ ଖାଲି ତାଙ୍କ ଭାଷଣରେ ରହି ନଯାଉ ସେଟା ଯଦି ପ୍ରକୃତ କାର୍ଯ୍ୟକାରୀ ହୁଅନ୍ତା ନିଶ୍ଚିତ ରୂପେ ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ ଯୋଉ ହିସାବ ଦେଲେ ଆପଣ ତାକୁ ବିଶ୍ୱାସ କରୁନାହାନ୍ତି ତାଙ୍କ କଥାରେ ବଢିଆ ସତ ନାହିଁ 5 ବର୍ଷ ହିସାବ ନାହିଁ 22 ବର୍ଷ ଶାସନ କଲା ବିଜୁ ଜନତା ଦଳ ପାଣି ବ୍ୟବସ୍ଥାରୁ ନାରୀକୁ କେତେ ସମ୍ମାନ ଦିଆ ହଉଛି ମୁଁ ସେଇ ବ୍ୟବସ୍ଥା କଥା କହୁଛି ନାରୀକୁ କେତେ ସମ୍ମାନ ଦେଉଛନ୍ତି ବିଜେଡି ବାଲା ତାହା 22 ବର୍ଷ ହେଲା ଦେଖିସାରିଲାଣି ଇତିଶ୍ରୀ ବେବିନା ଏମିତି ଲିଷ୍ଟ ଗଣୁଥିଲେ ସବୁ କାଗଜପତ୍ର ଆଉ ନାରୀକୁ ସମ୍ମାନ କିଏ ଦେଇଛନ୍ତି ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ହେଲେ ମୁନିସିପାଲିଟି ବାସନଗର ମୁନିସିପାଲିଟିର କୌଣସି ବ୍ୟବସ୍ଥା କିଛି ନାହିଁ ଠିକ ସେ ଯାହା ଯୋଉ କହୁଛନ୍ତି ଆସୁଛି ବିଲ୍ ସବୁ କାଗଜପତ୍ର ହିଁ ରହିଯାଉଛି ବିଲ୍ ଏତିକି ଯାହା ଶୁଣିଲେ ଏତିକି କୋଟି ଆପ୍ରୁଭାଲ ହେଇଛି ସେମିତି ଆପଣ ନେକ୍ସଟ ଟାଇମ୍ କେବେ ପ୍ରୋଗ୍ରାମ କରିବେ ସେଇଆ ହିଁ ଶୁଣିବେ ଆଚ୍ଛା ତାହେଲେ ଆପଣ ବିଶ୍ୱାସ ହଉ ନାହିଁ ଠିକ ଅଛି ସାଧାରଣ ଯୋଉମାନେ କହିନାହାନ୍ତି ଆପଣ କହିଛନ୍ତି ଆଗେ କହିନାହାନ୍ତି ଦିଅନ୍ତୁ ଭାଇକି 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 ଦିଅନ୍ତୁ ପଛପଟ ଭାଇ ଥିଲା ଜଳବନ୍ଦୀ ଯାଜପୁର ବ୍ୟାସନଗରରେ 10 ମହଲା ବିଶିଷ୍ଟ କୋଠା ହେଲା 10 ମହଲା 10 ୱେର ରାସ୍ତା ହେଲା ତ ସମସ୍ୟା ପ୍ରୋବ୍ଲେମ କ'ଣ ଯଦି ମୋ ଘର ଯଦି ଆଣ୍ଠୁଏ ପାଣିରେ ମୁଁ ବୁଡ଼ିକି ରହୁଛି ସେ 10 ମହଲା କୋଠା ଧିକ
ସେ ଦଶ ୱେରେ ରାସ୍ତା ଦେଖି ଆରେ ମୁଁ ତ ଘରୁ ପାଣି ଖୋଲି ଖୋଲିକା ମୋ ଦିନ ଯିବ, ମୁଁ ସେ ଦଶ ମାଲା କୋଠା ଦେଖିବାକୁ ଯିବି ନା ମୁଁ ସେ ପାଣି ଭିତରେ ବସିକି ରହିବି। ଆଉ ଯେଉଁ ସେକେଣ୍ଡ କଥାଟା ଯେଉଁ କହିଲେ ସେ କାଉନସିଲର ଚେୟାରମ୍ୟାନ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ସରଳ ଲେଖା ରହିବେ, ଆମେ ପ୍ରତିନିଧି କାହାକୁ କରିବୁ? ଆମ ପ୍ରତିନିଧି ଯିଏ ଆମେ ତାଙ୍କ ପାଇଁ ମାନେ ସିଏ ଆମର ରିପ୍ରେଜେଣ୍ଟେଟିଭ, ଆମ ପାଇଁ ସିଏ କହିବେ। ତ ଆମେ ଯଦି ତାଙ୍କୁ କହିବୁ ସେମାନେ କହିବେ ଯେ ଦୋଷ ହେଉଛି ଚେୟାରମ୍ୟାନର, ଦୋଷ ହେଲା ଆମର ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ଆମେ ଦୋଷଟା ଜଣେଇବୁ କାହାକୁ? ଆମେ ତାହେଲେ ଦୋଷଟା ଜଣେଇବୁ କାହାକୁ? ବର୍ତ୍ତମାନ ପ୍ରଥମ ସମସ୍ୟା ହେଉଛି ଯେଉଁ ଡ୍ରେନ୍ ସମସ୍ୟା। ଆଚ୍ଛା ଡ୍ରେନ୍ରେ ଆସିଲେ ବର୍ଷା ଦିନ ହେଲା, ଡ୍ରେନ୍ରେ ବାଲି ବସି ବାଲି ଖୋଲି ଦେଇକି ପଳେଇଲେ, କହିଲେ କ'ଣ ନା ବାଲିଟା ଯେତେବେଳେ ବାଲିଟା ଶୁଖିବ ସେତେବେଳେ ଗୋଟେ ଟ୍ରାକ୍ଟର ଆସିବ ବାଲି ନେଇକି ଯିବ। ଆଚ୍ଛା ବାଲିଟା ଶୁଖିବ ଆପଣ କା ପାଖରୁ ଉତ୍ତର ଚାହୁଁଛନ୍ତି? ଆପଣ ଯାହାକୁ ଭୋଟ ଦେଇଛନ୍ତି ତା ପାଖରୁ ଉତ୍ତର ଚାହିଁବେ, ସିଏ ଆପଣଙ୍କୁ ଉତ୍ତର ଦେବେ। ପ୍ରଶ୍ନ ସମସ୍ତେ ଏଠି ସମସ୍ତେ ସମସ୍ତଙ୍କର ମହତ୍ତ୍ୱ ଭୂମିକା ରହିଛି। ଏଠି ଆମେ ଯାହାକୁ ଭୋଟ ଦେଇଛୁ, ଯେତିକି ବରିଷ୍ଠ ଲୋକ ଅଛନ୍ତି, ଯେତିକି ଦଳୀୟ ଅଛନ୍ତି, ବିରୋଧୀ ଅଛନ୍ତି, ସମସ୍ତେ ସେମାନେ ଯଦି ଚାହିଁବେ ଚେଞ୍ଜେସ୍ଟା ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଜଣେ ଭୋଟର ହିସାବରେ, ସଚେତନ ନାଗରିକ ହିସାବରେ ବାସନଗରର, ସେ କହୁଛନ୍ତି ଯେ ଭୋଟ ଯାହାକୁ ଦେଉଛନ୍ତି ସିଏ ହେଉଛି ଉତ୍ତରଦାୟୀ। ପରେ ସଂଗ୍ରାମ ସମିତି ଆପଣ ଟିକେ କୁହନ୍ତୁ, ଏଇଠି ଏଇଠି ଯେଉଁ ବିତର୍କ ହେଉଛି ଆସ୍ଥା ଯେ ଅନାସ୍ଥା ଆସ୍ଥା, ଯିଏ ଶାସକ ଦଳ ଅଛି ଶାସକ ଦଳର ନେତା ତାକୁ ଅନାସ୍ଥା ଆଣିକି କାଟୁଛନ୍ତି, ବିକାଶ କାମରେ ବାଧା ସୃଷ୍ଟି ହେଉଛି, ଏ କଥାରେ ଆପଣ ଏକମତ? ଟିକେ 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 କୁହନ୍ତୁ। ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତି ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତିମାନେ ବହୁତ ଜ୍ଞାନୀ ଗୁଣୀ, ସହର ପ୍ରତି ତାଙ୍କର ଏବେ ହଡ଼ାନ ଅଛି, ବିରୋଧୀ ଦଳରେ ହୁଅନ୍ତୁ ବା ଶାସନ ହୁଅନ୍ତୁ କାହାକୁ ଆମେ ନିର୍ଣ୍ଣୟ କରିବା ନାହିଁ, ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ କଂଗ୍ରେସ ହଉ କାହାକୁ ଆମେ ଆକ୍ଷେପ କରିବା ନାହିଁ, କିନ୍ତୁ ଆଜି ସହରର ଯୋଉ ଭାଇଚାରା ଯୋଗୁଁ ଯୋଉ କଥା ଆଜି ଏଠି ନଷ୍ଟ ହେଇଛି, ମୋର ପ୍ରଶ୍ନ ହେଉଛି ଯୋଉ ଭାଇମାନେ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କାହାକୁ କରୁଛନ୍ତି? ଶାନ୍ତି ଉଷଣାକୁ କରୁଛନ୍ତି, କାହିଁକି ଦଳୀୟ ନେତାକୁ ଡାଇରେକ୍ଟ କହୁନାହାନ୍ତି? ବିଦ୍ୟାଧରକୁ କୁହନ୍ତୁ କ'ଣ କରୁଛନ୍ତି, ବିଜେପି ଦଳ କ'ଣ କରିଛନ୍ତି, ବିଜେଡି କ'ଣ କରିଛି, କଂଗ୍ରେସ କ'ଣ କରିଛି, ଆପଣ ତ ତାହା କହୁନାହାନ୍ତି। ଆମେ ଦେଶର ଯିବ କୁଆଡ଼େ, ନେତୃତ୍ୱକୁ କହୁଛୁ, ଆକ୍ଷେପ ପର୍ଟିକୁଲାର କୁହନ୍ତୁ, ଆପଣ ଶାସନରେ ଥିଲା ବେଳେ କ'ଣ କରିଛନ୍ତି, ଏଇ ପିରିୟଡ଼ରେ କଂଗ୍ରେସ ଏଇ ପିରିୟଡ଼ରେ କ'ଣ କରିଛି, ବିଜୁ ଜନତା ଦଳ, ତାହା ଆପଣ କହୁନାହାନ୍ତି। ଏ ସହରରେ ଲମ୍ବା ଧାଡ଼ି, ଡ୍ରେନେଜ୍ରେ ବହୁତ ସମସ୍ୟା ଅଛି, ଯେଉଁମାନେ ଆଜି କହୁଛନ୍ତି ଆଜି ରୋଲ୍ଟା ନେଇଗଲା ପଇସା, ଜାଣିଛନ୍ତି ଟାଟା ଟାଟା ଲିମିଟେଡ୍ ଏଠି ଆସି ଗୋଟେ ଉଷା ନାଁରେ ଗୋଟେ ସଂଗଠନ କରି ସର୍ଭେ କଲା, କ'ଣ ଭୂମିହୀନକୁ ଜମି ଦିଆଯିବ, ସମସ୍ତଙ୍କୁ ପଟା ଦିଆଯିବ, ଏଇ ଜାଣିଛନ୍ତି ଦିଲୀପ ବାବୁ ବସିଛନ୍ତି, 42 ଲକ୍ଷ ଟଙ୍କା ମୋର ହିସାବ ସେ ନେଇଯାଇଛି, ସେ କ'ଣ ଫଟୋ ଉଠେଇଦେଲା ଡୁନ୍ କ୍ୟାମେରାରେ, 42 ଲକ୍ଷ ଟଙ୍କା ନେଇକି ପଳେଇଲା, ସବୁ ଅନେଇଛନ୍ତି, ଯୋଉଟା ଉଡୁଛି ଏଇଟା ଆମକୁ ପଟା ଦେବ, ପଟା ଦେଲେ ବିଜୁ ବାବୁଙ୍କର ଦେଲେ ଜାଗା ମିଶନ ଯେତେବେଳେ ଲେଖିଦେଲେ, ଆପଣ ସ୍ୱୀକାର କଲେ ମ୍ୟୁନିସିପାଲିଟି କୋଉଠୁ ପଟା ଦିଏ, ରେଭିନ୍ୟୁ ଡିପାର୍ଟମେଣ୍ଟ ପଟା ଦିଏ ନା ଅର୍ବାନ୍ ଡିପାର୍ଟମେଣ୍ଟ ପଟା ଦିଏ, ଜାଗା ମିଶନ ତା ତଳେ ଲେଖାଯାଇଛି, ଆପଣ ଅଯୋଗ୍ୟ, ଦରକାର ପଡ଼ିଲେ ଆପଣ ରଗଡ଼ି ଯିବେ, ରଗଡ଼ି ମାନେ ଜେଲକୁ ଯିବେ ନା ଜଙ୍ଗଲକୁ ଯିବେ, ଏ ଲୋକ ସେ ବସ୍ତି ଲୋକ ନାହାନ୍ତି ଏଇଠି, ଆଉ ଲୋକଙ୍କୁ ଭୁଟାନ୍ତୁ ନାହିଁ ପ୍ଲିଜ। ଆଜି ମୁଁ କହୁଛି ମୁଣ୍ଡବାଳ କୁହନ୍ତୁ, ଚୋରଦା ମୌଜା କୁହନ୍ତୁ, ଅନାସିଆ କୁହନ୍ତୁ, ଆପଣ ପଦ୍ମପୁର କୁହନ୍ତୁ, ରମ୍ପାସ କୁହନ୍ତୁ, ମୌଜାରେ ଲୋକ ଜମି ଆଜି ତାର ପାଇପାରୁନାହିଁ, ବିକ୍ରି ଖରିଦି ହେଇପାରୁନାହିଁ। ଠିକ ଅଛି, ତାର ଉତ୍ତର ରଖିବେ, ଆଉ ଉତ୍ତର ଦେଇ ଦିଅନ୍ତୁ ସୁଧା ପଞ୍ଚାୟତ ଉତ୍ତର ରଖନ୍ତୁ। ଆଜି 7000 ବେକାରୀ ଯୁବକ ଏଠି ରେଜିଷ୍ଟ୍ରେସନ କରିଛନ୍ତି, ତାପରେ ମୁଁ କଂଗ୍ରେସ ନେତାଙ୍କ ପାଖକୁ ଯିବି, ତାଙ୍କ ପଟୁ ମଧ୍ୟ ଜାଣିବାକୁ ଚାହିଁବି, ଭୂମିହୀନଙ୍କୁ ପଟ୍ଟା ଦେବା ପାଇଁ ସର୍ଭେ ହେଇଥିଲା ଡ୍ରୋନ୍ ନେଇ ଫାଷ୍ଟ କଥା ହେଉଛି ଗୋଟେ ଜିନିଷ ଆଗେ ଆମେ ଏଠି ଗୋଟେ କ୍ଲିଅର କଥା, ଯେମିତି ବିଦ୍ୟାଧର ବାବୁ କହିଲେ ପ୍ରଶ୍ନ ଉତ୍ତର ସେଇ ଯିଏ କରୁଛନ୍ତି ସେଇ କରୁଛନ୍ତି ଆପଣଙ୍କୁ ପଚାରୁଛନ୍ତି, ଗୋଟେ କଥା ଆମେ ଏଠି ଦଳ ବିଜେଡ଼ି କ'ଣ କଲା ଷ୍ଟେଟ୍ରେ, କଂଗ୍ରେସ କ'ଣ କଲା, ବିଜେଡ଼ି କ'ଣ କଲା, ସେଇ ଜିନିଷ ଆଲୋଚନା କରିବା କଥା ନୁହେଁ। ଆଲୋଚନାଟା ଏହା ହଉ ବ୍ୟାସନଗର ମ୍ୟୁନିସିପାଲିଟିରେ ବର୍ତ୍ତମାନ କ'ଣ ହେବ, ଆଗାମୀ ଏଇ ଯେଉଁ 3.5 ମାସ ଯେଉଁ କାଉନସିଲର ବଡି ହେଇଛି, ଆମେ ଇଏ 3.5 ମାସ ପରେ ଇଏ 5 ବର୍ଷ ଭିତରେ ଆମେ କ'ଣ କରିବୁ, ଆମର ଭିଜନ କ'ଣ, ଆମେ କରିବୁ କି ବାସ୍ପୋର୍ଟ ମାରିବୁ, ପାସ୍ପୋର୍ଟ ଆମେ କହିବା ପାଇଁ ଏଇଥିପାଇଁ ଚାହୁଁଛୁ, ନାଇଁ ନାଇଁ ଯାହା ଇଏ ଯେଉଁ ଜିନିଷ ଯେଉଁ ବିଦ୍ୟାଧର ବାବୁ କହିଲେ, ଇଏ କ'ଣ ବିଜୁ ଜନତା ଦଳ ମଲେ, ୟା ପୂର୍ବରୁ କ'ଣ କଂଗ୍ରେସ ସରକାର ନଥିଲା ବିଜୁ ଜନତା ମ୍ୟୁନିସିପାଲିଟିରେ? ଡ୍ରୋନ୍ ସର୍ଭେ କଥା ନୁହଁ, ଭୂମିହୀନଙ୍କୁ ଯେଉଁ ବେକାରୀ, ନାଇଁ ଭୂମିହୀନଙ୍କୁ ଯେଉଁ ବେକାରୀ ୟା ପୂର୍ବରୁ ପଟା କଂଗ୍ରେସ ସରକାର ଦେଇନଥିଲା, ବିଜୁ ଜନତା ଦଳ ସରକାର ଯଦି ଆକୁ ଉଦ୍ୟମ କରିଥାଏ କୌଣସି କାରଣରୁ ଯଦି ସେଇଟା ହେଇନଥାଏ, କିନ୍ତୁ ବର୍ତ୍ତମାନ ଯାହା ଆମର ଭିଜନ ଅଛି, ଆମେ ଯାହା କାର୍ଯ୍ୟ କରିବୁ, ଏଇ କାଉନସିଲ୍ ଏଇ ଚେୟାରମ୍ୟାନ୍ ଆପଣମାନେ ଦେଖିବେ କହିଲେ ୟା ପରେ 2 ମାସ ପରେ ଅନାସ୍ଥା ହେବ,
दृढ़तार सह कौच पांच वर्ष ये सरकार पूरण कर लोक जदि पर्सनाल विरोध करदी ये दल कम न करे 16,000 भोट्रे पाखापाखि भोट्रे चेयरमैन जीति था प्रत्येक काउनसिलर आसी ना विजु जनता दल यहीटा है पराकाष्ठा विजु जनता दिलीप बाबू अशोक बाबू हाँ से कहे दिलीप बाबू जो कथा हो क्या समय कौन विकास कम हो बासनगर सहर जेकोसी भित्तिमि आज देखु एवं नुहे कानूचरण सामल मूलर राधाकृष्ण महांति रसानंद महांति वंदिता परिड़ा प्रमुख कांग्रेस प्रमुख चेयरमैन थे बेले सहर से एत पपुलेसन नाला एत अर्थ राज्य सरकार पाखे आसन ता सत्वे सहर भित्तिमि सहर गोटे अर्बान एरिया कौन पर कहानी गोटे टाउन हल आवश्यकता अच्छी गोटे स्टाडियम आवश्यकता अच्छी गोटे ओवरब्रिज आवश्यकता अच्छी एवं अन्यान्य जो आनुषंगिक व्यवस्था समस्त कार्यक्रम कांग्रेस बेले किंतु बीजेडी सरकार समय गोटे संस्कृति भवन को 14 वर्ष लगे कौ मसीहा 2008 मसीह 2008 सांक्शन होगा 8 रु व्यवस्था आरंभ होगा आज पर्यटन सरला कल्याण मंडप 2012 मसीह पैसा आसान आज पर्यंत भूमि निर्णय कल्याण मंडप कल्याण मंडप स्थान निरूपण कर राज्य सरकार के दायित्व काउनसिल कथा जहाँ भाई कहते हैं बीजेपी बंधु भी कहते हैं शासन में ना ठीक कि परोक्ष भाव विधायिका 2004-2009 थे खाली जे काउनसिलर मैंने चेयरमैन उत्तरदायी ता भूल जितने गोटे सरल रेखा बीजेडी चेयरमैन बीजेडी एमएलए बीजेडी सांसद बीजेडी मंत्री बीजेडी मुख्यमंत्री रोचान सब गोटे सरल रेखा था बेले काउनसिल अनास्था हेले प्रगति में बाधा होगा उचित कि जोटा जो जीटा संग्राम समितर सभापति विद्याधर महांति कहले तारी उपर मुझे जो डोन उड़ेबा कथा कहले यहाँ जाणी था जो डोन उड़ाही मानवर मुख्यमंत्री निर्देश अलरेडी सर्भे सरी पट्टा लेखा सरी जदि आपण माने जिबे मु तार ज्वलंत प्रमाण देमी एक द्वितीय कथा होची जो बस्ती जो आपणकर 34टा रो 32टा स्लम अलरेडी सरकारी पंजीकृत भक्त होई से पंजीकृत 32टा स्लम रो वर्तमान डेवलपमेंट हाबापाई 7 कोटी टंकार वर्क ऑर्डर म्युनिसिपैलिटी रे लेखा होई बस्ती उन्नयन योजना रास्ता हाब ड्रेन हाब ऑलरेडी लिखा है आपण माने समस्त भी आज भी जाए म्युनिसिपैलिटी ऑफिसर देखि परिबे जो 32टा स्लम रे बट सीरियली चली वर्क ऑर्डर इश्यू चली काली ऑलरेडी सुनो सुनो जो कहले जो 32टा जो 32टा हां तमे निजे को 32टा स्लम रे ऑलरेडी स्लम रे 4टा ऑलरेडी सरकार सुनो तो ऑलरेडी स्लम पाइ जोंती आ जो 28टा स्लम अछि 28टा स्लम जांग सब जांग जंगल किसम हबो नै पटा मिलि नै तारी ऊपर कहबा तारी ऊपर कहबा आ तारी ऊपर कहबा तारी ऊपर कहबा ता ऊपर कहबा गत काली निजे तहसीलदार तहसीलदार को निर्देश क्रमे आरआई आसीथिले एवं सबु जो जंगल किसम अच्छी समय ना थर थर समय थर थर समस्त को समय लास्ट समस्या समाधान समस्या विशुद्ध पानी सरकार 117 कोटी टंकार प्रोजेक्ट काम चली पछपटे भी काम चली वार्डको को दिखाई 117 कोटी टंका बस सारे बाबा लास्ट कमेंट आप समस्या कथ आलोचना होगा समाधान पे कि जहाँ जहाँ ये बीजेडी नेता गणिले ये काम सब हो विकास हम एमत खोलाखोली भाव में व्यासनगर सहर बहुत समस्या रही 60 वर्ष भितर आम जिते अचिवमेंट करिया कथा करी पारी नहांती आगामी दिन में करवा आमर जी एमपी अच्छा सांसद महोदया विधायक अच्छा आमर चेयरमैन अच्छा काउनसिलर अच्छा सांबादिक अच्छा विभिन्न दलर नेतृत्व अच्छा समस्ते खोला मन एकाठी हूँ एकाठी बस गोटे चर्चा करूँ चर्चार गोटे निर्यास बाहर निर्यास राज्य सरकार केन्द्र सरकार सहित खोलाखोली आलोचना आऊ जहाँ भी हेल्ले केवल राज्य सरकार पैसा रे विकास हो पारना केन्द्र अनुदान दरकार समस्त भितर गोटे भाईचारा एकता करी ए कथार आगे व्यासनगर समस्या आगामी 10 वर्ष भितर समाधान ठीक अच्छे आम सारे डिस्कसन करुचे समस्या अच्छी जल निष्कासन समस्या अच्छी समस्त समस्त एकमत समाधान केमी हम समस्त एक जलबंदी खाली जलबंदी जाजपुर म्युनिसिपैलिटी बीजेडी दलर सरकार चेयरमैन
ଆଜି 20 ବର୍ଷ ହେଲା 25 ବର୍ଷ ହେଲା ରହିଲି 20 ବର୍ଷ ହେଲା ରହିଲିଣି। ତାର କାରଣ ହେଉଛି ଯେ ସିଏ ଯେହେତୁ ଲୋକମାନଙ୍କର ଭଲ କାମ କରୁଛନ୍ତି ବୋଲି ଲୋକ ଦେଇଛନ୍ତି, ଅଧିକ ପରିମାଣରେ ଭୋଟ ଦେଇ କାଉନସିଲ ଦେଇକି ନିର୍ବାଚିତ କରିଛନ୍ତି, ଚେୟାରମ୍ୟାନ୍ ହେଇଛି। ଯାଜପୁର ରୋଡ଼ ସମସ୍ୟା 20 ବର୍ଷ ହେଲା କ'ଣ ହେଇଛି? ସେ ଯେଉଁମାନେ କହୁଛନ୍ତି ଆମେ ବିଜେଡ଼ି ବାଲା କରିଛୁ ବା ସେ ଚେୟାରମ୍ୟାନ୍ କହୁଛନ୍ତି ଆମେ କରିଛୁ, କ'ଣ ଏ ତାହେଲେ ପରିବେଶ ଦେଖାହେଉଛି କରିଛନ୍ତି ବୋଲି ପାଣି ନିଷ୍କାସନ କାହିଁକି ହେଇପାରୁନି? ପାଣି ନିଷ୍କାସନ ହେଇପାରୁନି ଏଇଥିପାଇଁ କାଉନସିଲର ହୁଅନ୍ତୁ ଚେୟାରମ୍ୟାନ୍ ହୁଅନ୍ତୁ ରାଜନୈତିକ ଚିନ୍ତାଧାରା ଦେଇ ନେଇକି କରୁଛନ୍ତି, ସେଥିପାଇଁ ବିକାଶ ହେଇପାରୁନି ପାଣି ଉପରେ। ଠିକ ଅଛି, କାହିଁକି ଶୁଣନ୍ତୁ ଆଜ୍ଞା, କହିସାରେ ସମୟ ସରିଗଲାଣି ଆଜ୍ଞା, ଆପଣ ଯୋଉ କଥା କହିଲେ ରାଜନୈତିକ ଶୁଣନ୍ତୁ, ଏଇ ଯୋଉ ଡ୍ରେନ୍ଟା ତିଆରି ହେଇଛି ହେଲାଣି କାଉନସିଲ ନବା ନା କାଉନସିଲ ନବା ପୂର୍ବରୁ କ'ଣ ପାଇଁ ଡ୍ରେନ୍ ଅବସ୍ଥାରେ ଏଠି ଗୋରୁ ଗାଈ ମଣିଷ ପଡ଼ୁଛନ୍ତି କ'ଣ ଅବସ୍ଥା? ଏ ସରକାର ନାହିଁ, ବିଜେଡ଼ି ସରକାର ନାହିଁ ଆଜ୍ଞା, ବିଜେଡ଼ି ବର୍ତ୍ତମାନ ତ ଚେୟାରମ୍ୟାନ୍ ଅଛନ୍ତି, ଆଗରୁ ତ କଂଗ୍ରେସ ବିଜେଡ଼ି ସରକାର ସମୟରେ ଯେଉଁ ଅଫିସର ମାନେ ତାଳି ଦେଇଗଲେ ତାକୁ କାହିଁ ଆଜି ବେଳେ କରୁନାହାନ୍ତି? ଏମିତି ବିଶୃଙ୍ଖଳ ବହୁତ କହିଲେ ଏ ଖଜିର କଥା କୁହନ୍ତୁ। ଆଚ୍ଛା, ମୋର ଟିକେ ବିଶେଷ କିଛି କହିବାର ନାହିଁ, କହିବାର କଥା ହେଉଛି 1999 ପରେ ଯେତେବେଳେ ଏଠି ଇଣ୍ଡଷ୍ଟ୍ରି ଗ୍ରୋ କଲା, କଳିଙ୍ଗନଗର ଇଣ୍ଡଷ୍ଟ୍ରି ହେଲା, ଏଠି ପପୁଲେସନ୍ ଗ୍ରୋ କଲା, ଆବ୍ନର୍ମାଲି ପପୁଲେସନ୍ ଗ୍ରୋ କଲା, ଏବଂ କୌଣସି ଆଇନ କାନୁନ ଭିତରେ ଘର ଦ୍ୱାର ହେଲା ନାହିଁ, ଯେଉଁଠି ପାରେ ସେଠି ଘର ହେଲା, ତେଣୁ ଜଳ ନିଷ୍କାସନର ସମସ୍ୟା ହେଇଛି। ବିନା ପ୍ଲାନରେ ସହରର କଳେବର ବଢ଼ିଛି, ପପୁଲେସନ୍ ହାଇ ଗ୍ରୋ କରିଛି, କିନ୍ତୁ ପ୍ଲାନିଂ ନଥିବାରୁ ଆବ୍ନର୍ମାଲି ଘର ବଢ଼ିବାରୁ ଲୋକ ବଢ଼ିବାରୁ ଧନ୍ୟବାଦ। ଆମେ ସାରିବା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ସାରିବା, ଗୋଟିଏ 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 ଘଣ୍ଟା ଭିତରେ ଏଠି ବ୍ୟାସନଗର ଆଜ୍ଞା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି ବୋଲିକି ଏଇଠି ତ ବିଜେଡି କାଉନସିଲର ହିଁ କହୁଛନ୍ତି, ଅନାସ୍ଥା ତାଙ୍କ ଦଳର ଲୋକ ଆଣୁଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ବିକାଶ କାମରେ ବାଧା ସୃଷ୍ଟି କରୁଛି କିଏ? ବ୍ୟାସନଗରର ବିକାଶ ପାଇଁ କି ଏଇଠି 10 ବର୍ଷ ହେବ ବିଜେଡି ହାତରେ ପୌର ସଂସ୍ଥା ରହିଛି କିନ୍ତୁ ବିକାଶ ହେଇପାରୁନି, ଏଠି ଖୋଲା ପଡ଼ିଛି ଡ୍ରେନ୍ ଏବଂ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ସହରର ଲୋକମାନେ ବର୍ଷ ବର୍ଷ ଧରିକି, ସମସ୍ୟା ସମାଧାନ ପାଇଁ କି ଟଙ୍କା ଆସୁଛି ତାହେଲେ କାମ ହେଇପାରୁନାହିଁ କାହିଁକି? କିଏ ଅତରାଏ ସାଜୁଛି? ସମୟ ସରିଛି, ଏଇଠି ରଖିବା ମହାପଞ୍ଚାୟତକୁ, ନମସ୍କାର।